हाय स्टूडेंट्स, वेलकम टू टुडे क्लास। पिला माने समस्त केमते अछ? आशा करछि तुम माने समस्त भले रहिथिबो। पिला माने एग्जाम तो तुम मानक समस्त घर मन रही जाय छी। अप्रैल 29 र रबबार दिन तुम्हारा एग्जाम रही छी। तो पिला माने हम सब दिन कोन कर छी, मॉडल पेपर सॉल्व कर छी। आज मते हम आ गोटे मॉडल पेपर सॉल्व करबा। आ तुम मानक एग्जाम पैटर्न मते तुम माने जानि छो। मानसिक दक्षता रो 50 सॉरी 40 क्वेश्चन आसीबो, जोटा कि 50 मार्क रो। गणित रो 20 क्वेश्चन रही छी जहाँ कि 25 मार्क। एवं भाषा परीक्षार आमर 4 अनुच्छेद रही, प्रत्येक अनुच्छेद 5 लेखाए क्वेश्चन रही। तो 4 अनुच्छेद 20 क्वेश्चन है, 20 क्वेश्चन को 25 मार्क, तो टोटल तुम्हारे 100 मार्क एग्जाम हम। आउ एग्जाम क्वेश्चन केत 80 क्वेश्चन रही थी। आ पाने तार ओएमआर सीट का निश्चित भाव से शिखिजी। ओएमआर सीट तुम्हें कमी फिलअप कर, कारण गोल बुला तो तुम्हें जानि जो मैंने अलरेडी आदर्श परीक्षा दे सारी, तो से तो कौन सी भी प्रॉब्लम ना। तो जो मैंने आज प्रथम थर कर नवोदय परीक्षा देवा जाऊ, तो से आउ थे आम ओएमआर सीट डिस्कसन करदे। चल पे लेट न करके आम आज क्लास को स्टार्ट करवा। तो फर्स्ट आम रही मानसिक दक्षता परीक्षा। पे मानसिक दक्षता परीक्षा को तुम 10 भाग में भाग कर, प्रत्येक भाग में 4 लेखाएं क्वेश्चन रही। टोटाल तुम कत क्वेश्चन है, 40 क्वेश्चन है। तो गोटे भाग में तुम 4 लेखाएं क्वेश्चन रही। तो फर्स्ट देखि दियो आम फर्स्ट भाग में कौन क्वेश्चन रही। 4 चित्र मध्य 3 चित्र हूँ सामान, गोटे चित्र हूँ अलग। तेल आम कौन करवा, अलग लगुवा चित्र को चिन्हट करवा। तेल पे देख प्रथम चित्र अलग किए हम, देख पाने ये 3 गोल रही, ये 3 गोल रही, ये 4 गुणन चिन्ह रही, ये 4 गुणन चिन्ह रही एक्स लिखा जाए। ये देख 4 मिशाण चिन्ह रही, ये 3 मिशाण चिन्ह रही, ये 2 स्क्वायर रही, ये 2 स्क्वायर रही। पिला देख ये 3 समान रही, ये 4 समान रही, ये 2 समान रही। किंतु ये चित्र देख एपटे 4 एपटे 3 तम मैंने अलग रही, अलग कौटी गला ये चित्र ऑप्शन सी हो करेक्ट आंसर। तापर पे नेक्स्ट देख कौन रही, देख पे एपटे पी क्यू आर एस लिखा जाए। पी क्यू आर एसटा एमती आस दिगरे आसी, घंटा रहा घंटा घंटार ए दिगरे आसी। तापर ये देख पी क्यू आर एस केमती लिखाई उल्टा एमती लिखा जाठी, देख पी क्यू आर आर एस एटी भी उल्टा भाव में आसी। ये देख पी क्यू आर एस एटी उल्टा भाव में, तेल पे देख एटा एमती उल्टे जामती बुलेजी, एटा भी उल्टा भाव में बुलेजी। किंतु यहाँ देख घंटा घंटा दिगरे बुल के आसे कौटा अलग हम ए गोटिक, ऑप्शन ए हूँ करेक्ट आंसर। तापर पे नेक्स्ट देखा, नेक्स्ट देख कौन रही क्वेश्चन टी, ये गोटे ट्रायंगल रही, 3 वृत्त रही, मानने गोटे त्रिभुज रही, 3 वृत्त रही, 3 वृत्त गोटे त्रिभुज रही, गोटे 3 वृत्त गोटे त्रिभुज रही, 3 वृत्त गोटे त्रिभुज रही। कि पे सब देख त्रिभुज कौन गोटे बाहूटा एमती लग रही, देख पे सब चित्र बाहूटे लगे, ये कि कौन हो गए शीर्ष बिंदु जैक लगी, अलग हम ये गोटिक, ऑप्शन डी हूँ करेक्ट आंसर। तापर पे नेक्स्ट देख कौन रही, टी आई सी सी टी आई टी सी आई टी सी सब थे देख कौन रही, टी आई सी को व्यवहार करते व्यवहार कर आई परिवर्तन, तेल आम ऑप्शन सी हूँ अलग, ऑप्शन सी करेक्ट आंसर। तापर पे नेक्स्ट चित्र देख कौन रही, नेक्स्ट भाग में आमर 5 रु 8 पर्यंत प्रत्येक प्रश्न बाम पार्श्व एक चित्र, तार डाण पाखे 4 ऑप्शन दी। आम कौन करवा, प्रश्न या चित्र सहित सामान लगुवा चित्र को बाछवा। तेल पे आम चित्र गुड़ी बहुत भल भाव देखा, कारण आम चित्र कौट सामान रही बाछवा। तेल पे देख ए टाइप र माने एठी गोटे क्रॉस रही, एठी गोटे क्रॉस रही, आउ 4 कौन रही बिंदु रही। पे मैंने देख 2 क्रॉस पखापाखी रही, आउ गोटे मैंने 3 क्रॉस रही, एटा हबनी, कारण आम कत क्रॉस दरकार, आमर 2 क्रॉस दरकार। एटी देख 1 2 3 3 रही, एटा हबनी, एटी 1 2 3 3 रही, एटा हबनी, तेल कौटा हम, ऑप्शन सी हे, ऑप्शन सी हूँ करेक्ट आंसर। तापर देख पे ये टाइप रही,
ए वर्ग चित्रटा को देखि दियो एठी जो वर्ग चित्रटा रहै छै सेटा केमिति घर पड़छि तार मझरे तार कोण को अंकन करा जाय छै एठी देखो मझरे प्लस टाइप रह गइ छै एटा हबनी एठी गोटे घर पड़छि एटा भी हबनी एठी देखो गोटे वृत्त भितरे क्रॉस घर पड़छि एटा मध्ये हबनी तले कोटा हब ऑप्शन सी हब ऑप्शन सी होइ छै करेक्ट आंसर तापर देखो पिला माने एपटा को कला रंग दे जाय छै एटा रे देखो एपटा कला रंग होइ छै एटा हबनी तापर देखो एपटे साइड रे रहै छै एटा एपटे साइड रे रहै छै एटा हबनी तले एटा मध्ये एपट सकु रहै छै तले हमें बी आउ डी चित्र को बटन चेक करबा कोटा हबनी तापर देखो पिला माने तले गोटे बिंदु रहै छै एठी देखो गार पड़ छै एटा हबनी तले हमर आंसर कोड हे जेबो ऑप्शन डी करेक्ट आंसर पिला मन देखा एही परि बापर तुमे माने मात्र गोटे सेकंड दुई सेकंड भीतर ही सॉल्व करबार अछि ना कि तुमे माने यदि एटा को अधिक टाइम पर्यंत खोजि बारे लागि जेबो जे एही टाइप रो चित्रटा हमर कोथरे रहै छै तले तुमरो मैथ रे मध्ये प्रॉब्लम हबा तापरे मानसिक दक्षता क्वेश्चन मध्ये टिके टिके हार्ड रहै छै एटा त तुमे माने खाली देखि के चेक कर देबो जे कोटा ता सहित सामान रहै छै अवेलेबल गोटे क्वेश्चन मध्ये तुमे माने ठीक रे जानि परबनी त ता पई निश्चित भाबरे टिके टाइम लागिवो तो से तुम्हें जो क्वेश्चन गुड़ाक जस्ट टिके टिके खाली हिंस देखे मैंने ये गोटे गोल रही तुम्हें देखीदेव तले कह गोटे बिंदुटे रही है तपे कलर दि जाए तो गोटे गोटे को लेकिन तुम्हें चेक करके आंसरटे पाइबर एवं नेक्स्ट देखा कौन रही देख पे मैंने यार चारिपटे चार्टा वृत्त रही सब थे सेमती रही आम कौन देखा तो भितर चिन्ह को देखा ये देख प्लस रही माइनस रही प्लस एटे माइनस रही देख चार्टा जाक प्लस रही हेनी यहाँ देख स्टार्टिंग माइनस रही स्टार्टिंग कौन थी प्लस था तेलो हेनी ये देख प्लस माइनस रही प्लस माइनस रही एगुड़ी आम ठीक ये देख गुणन चिन्ह रही हेनी ऑप्शन सी हो करेक्ट आंसर तापर पे मैंने नेक्स्ट देख आम कौन रही बाम पार्श्वर चित्र दिखाई तरह गोटे भाग लुप्त कराई मानते लुचे दि जाएगी आम डाण पटे जो चित्र रही आम बाछिकी चित्रटी को पूरण करवा तेल पे देख सबुरी वृत्त रही एथेर मध्य गोटे वृत्तटी रहीपर देख गुणन तापर मिशाण एटी गुणन मिशाण गुणन मिशाण तेल ये कौन रुणन चिन्हटी रहा एपटे मिशाण चिन्हटी रहा पे देख उपर गुणन मिशाण कौटे ये रही देख फेड़ान मिशाण यहाँ हेनी ये दुटा गुणन रही हेनी तापर कौन तले रही फेड़ाण हरण फेड़ाण हरण तेल एपटे रेड़ाण एपटे ररण पे देख फेड़ाण हर एटा देख हरण फेड़ाण रही हेनी फेड़ाण हरण ऑप्शन बी रही ऑप्शन बी हूँ करेक्ट आंसर तापर पे नेक्स्ट देख एटा कौन रही अर्धभूत को संपूर्ण कर टाइप रापर एटा एमती आसव एपटू आसव देख पे मझे जमी गोटे वृत्त रही है रोले पे देख एपरी चित्रटी तुम कौरे रही देख तल पट को रही हेनी एटा पे देख आम चित्रटी जमी ठीक सेमती रही आम आंसर होप्शन बी तापर देख पे ये रही गोटे चतुर्भुजी रही यार गोटे पाख आम पूर्ण करदे तापर कौन रही शीर्ष बिंदु रु गोटे गार पड़ी तापर भितर गोटे गार दि जाएगी भाव में पिला देख यही ठीक यहपर चित्रटी तुम कौन रही ऑप्शन सी रही ऑप्शन सी हो करेक्ट आंसर तापर पे नेक्स्ट देखा ये टाइप रही तो ये प्रथम गोटे गारे टाइपर यहाँ एमती करपर से जमी स्टार टाइप रसी स्टार टाइप र तेल ये गारटा देखी दियो ऊपर स्टार टाइप रही तले गोटे गारटे रख पे मैंने जी आम फिल करवा कौ टाइप रोठ एपट को गोटे आसो एम गोटे जीव गारटी ये टाइप रु ये देख आम खाली गोटे लहा अर्धभूत टाइप रही दुटा हेनी तापर एटा देख एम तलू आसिक त्रिभुज टाइप रहा हेनी तेलर कौटा होप्शन डी हम ऑप्शन डी हूँ करेक्ट आंसर तापर पे नेक्स्ट देख कौन रही भाग फोर आम तीनो चित्र क्रम से अनुसार आम चतुर्थ चित्रटी कह गोटे रही दिए ये देख दुटा पार्ट इटि एक दुई तीन टा पार्ट तेज़ कौन रारटा पार्ट रहा देख ये प्रथम गार दिखाई से कौन हो तार तल को आसी एटा मन कर नौ पाखे यहाँ कौट रही छधारे एटा देख कौट रही तीन तेल एवं कौटी रार मानने ऊपर र
ପିଲାମାନେ ଗାର ଗୁଡ଼ାକ ଦେଖ ସବୁ କେମିତି ପଡ଼ିଛି, ସିଧା ଗାର ପଡ଼ିଛି, ମାନେ ଗାରକୁ ବି ତୁମେମାନେ ଲକ୍ଷ୍ୟ କରିବ, ଗାର ସିଧା ପଡ଼ିଛି। ଏଠି ଦେଖ ସିଧା ଗାର ରହିଛି, ଏଠି ସିଧା ଗାର ରହିଛି, ଏଠି ଦେଖ ପିଲାମାନେ ହ୍ୟାଚ୍ ଟାଇପ୍ର ରହିଛି ଏଇ ଟାଇପ୍ର, ତାପରେ ଏଠି ବି ମଧ୍ୟ ଏପଟ ସାଇଡ୍ ହ୍ୟାଚ୍ ଟାଇପ୍ର ରହିଛି। ତାହେଲେ କ'ଣ ହେବ, ଏଇ ଦୁଇଟା ହେବନି, କାରଣ ଆମର କ'ଣ ଦରକାର, ଏଠି ଦେଖ ସବୁ ସିଧା ଗାରରେ ପଡ଼ିଛି। ତାହେଲେ ଅପସନ୍ ସି ଆଉ ଡି କଟିଗଲା। ଏବେ ଆମେ ଅପସନ୍ ଏ ଆଉ ବି କୁ ଚେକ୍ କରିବା। ତାପରେ ଦେଖ ପିଲାମାନେ ଏଠି ଦୁଇଟା ପାର୍ଟ ଯେଉଁ ଗୋଲ୍ ରହିଛି, ତିନିଟା ଜାଗାରେ ଗୋଲ୍ ରହିବ। ତାପରେ ଦେଖ ପିଲାମାନେ ଏଠି ଟିକେ ଗାର ଗୁଡ଼ାକ ଛାଡ଼ ଛାଡ଼ି ରହିଛି, ଏଠି କିନ୍ତୁ ଗାର ଗୁଡ଼ାକ ଲଗାଲଗି ହେଇକି ରହିଛି। ତାହେଲେ ଆମର ଗାର ଗୁଡ଼ିକ ଲଗାଲଗି ହେଇକି ରହିଛି, ତାହେଲେ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ତାପରେ ଦେଖ ପିଲାମାନେ ଏଠି ଗୋଟେ, ଏଠି ଦୁଇଟା, ଏଠି ତିନିଟା, ତାହେଲେ ଏଠି କେତେଟା ରହିବ, ଚାରିଟା ରହିବ। ଦେଖ ଗୋଟେ ଆରୋ ମାର୍କ ରହିଛି, ଗୋଟେ ପିନ୍ ଟାଇପ୍ର ରହିଛି। ଏଠି କ'ଣ ରହିଲା, ଗୋଟେ ଆରୋ ମାର୍କ, ଗୋଟେ ପିନ୍, ଗୋଟେ ଆରୋ ମାର୍କ ତଳକୁ ରହିଲା। ଏବେ କ'ଣ ରହିବ, ଗୋଟେ ଆରୋ ମାର୍କ ଉପରକୁ ରହିବ, ତାପରେ ଗୋଟେ ପିନ୍ ରହିବ, ତାପରେ ଆରୋ ମାର୍କ ତଳକୁ ରହିବ, ତାପରେ ପିନ୍ଟା ଉପରକୁ ରହିବ, ଏଇ ଟାଇପ୍ର। ତାହେଲେ ଏଇଟା ଦେଖ ପିଲାମାନେ, ଏଠି ଦେଖ ଦୁଇଟା ଆରୋ ମାର୍କ ଲଗାଲଗି ହେଇକି ରହିଛି, ଏଇଟା ହେବନି। ତାପରେ ଦେଖ ଏଠି ଦେଖ ପିଲାମାନେ ଆମର ଯେମିତି ବାହାରିଛି ଏଇଟା ସେମିତି ରହିଛି, ତାହେଲେ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ତାପରେ ଦେଖ ପିଲାମାନେ କ'ଣ ରହିଛି, ଏଇଟା ଯେଉଁଟା ପ୍ରଥମରେ ଥିଲା ସେଇଟା ବର୍ତ୍ତମାନ ଶେଷକୁ ଆସିଯାଇଛି, ଏଇଟା ଯେଉଁଟା ମଝିରେ ଥିଲା ଉପରକୁ ଯାଇଛି, ତାପରେ ତଳେ ଯେଉଁଟା ଥିଲା ସେଇଟା ସେକେଣ୍ଡରେ ରହିଛି। ଏବେ ଦେଖ ସେଇଟା କ'ଣ ହେଲା, ଯେଉଁଟା ଫାର୍ଷ୍ଟରେ ରହିଲା ସେଇଟା ତଳକୁ ପଳେଇ ଆସିଛି। ତାହେଲେ ଏଠି ଫାର୍ଷ୍ଟରେ ରହିଛି କ'ଣ, ଏଇ ଟାଇପ୍ର ଗୋଟେ ରହିଛି। ଏବେ ସେଇଟା କେଉଁଠି ରହିବ, ତଳେ ରହିବ। ତାହେଲେ ଏଇଟା ଦେଖ ତଳେ କେଉଁଠି ରହିଛି, ପିଲାମାନେ ଦେଖ ଏଇଟା ଅପସନ୍ ବିରେ ରହିଛି, ଏରେ ନାହିଁ, ତାହେଲେ ଏଇଟା ହେବନି। ସିରେ ମଧ୍ୟ ନାହିଁ, ଏଇଟା ହେବନି। ଡିରେ ମଧ୍ୟ ନାହିଁ, ଏଇଟା ହେବନି। ତାହେଲେ ଆମର ଆନ୍ସର୍ ହେଇଯିବ ଅପସନ୍ ବି। ପିଲାମାନେ ତୁମେମାନେ ଗୋଟେ ମାତ୍ର ଚେକ୍ କରିକି ମଧ୍ୟ ଆନ୍ସର୍ ବାହାର କରିପାରିବ, ତ ଅଧିକ ଚେକ୍ କରିବା କିଛି ବି ଦରକାର ନାହିଁ। ଯଦି ଏଇ ଟାଇପ୍ର ଯଦି ମନେକର ଦୁଇଟା ରହିଥାନ୍ତି, ତାହେଲେ ଆମେ ଆଉ ଗୋଟେ ଚେକ୍ କରିକି କରିଥାନ୍ତେ। ତାପରେ ଦେଖ ପିଲାମାନେ ଏଇଟା ଏପଟକୁ ରହିଛି, ତାପରେ ଆର ମାର୍କଟା ଏମିତି ରହିଛି, ତାପରେ ଏଇଟା ଏପଟୁ ରହିଛି, ମାନେ ରୋଟେଟ୍ ହେଇ ହେଇ ଚାଲିଛି। ତାହେଲେ ଏବେ ସେଇଟା କି କେଉଁ ଟାଇପ୍ର ରହିବ, ସେଇଟା ନିଶ୍ଚିତ ଭାବରେ ଏପଟକୁ ଆର ମାର୍କଟା ରହିବ। ତାହେଲେ ଏବେ ଦେଖୁଥିବ ଏଇ ଟାଇପ୍ର ଚିତ୍ରଟି ତୁମର କେଉଁଥିରେ ରହିଛି, ଅପସନ୍ ସିରେ ରହିଛି, ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ତାପରେ ପିଲାମାନେ ଦେଖ ନେକ୍ସଟ କ'ଣ ରହିଛି, ଦୁଇଟି ଚିତ୍ର ମଧ୍ୟରେ ଯେଉଁ ପ୍ରକାର ସମାନତା ରହିଛି, ତୃତୀୟ ଚତୁର୍ଥ ଚିତ୍ର ମଧ୍ୟରେ ସେହି ପ୍ରକାର ସମାନତା ରହିଛି। ତାହେଲେ ଆମେ କ'ଣ କରିବା, ଚତୁର୍ଥ ଚିତ୍ରଟିକୁ ବାଛିବା। ଏଠି ଦେଖ ଦୁଇଟା ଗାର ଥିଲା, ତା ବଦଳରେ କ'ଣ, ଦୁଇଟା ଗାର କେମିତି ଥିଲା, ଭର୍ଟିକାଲ ଟାଇପ୍ର ପଡ଼ିଛି। ଏଠି ଚାରିଟା ଲେଖା ବିନ୍ଦୁ ରହିଛି, ଏଠି ଦେଖ ଏମିତି ସିଧାରେ ପଡ଼ିଛି। ତାହେଲେ ଏବେ କେମିତି ପଡ଼ିବ, କାରଣ ଏଇଟା ହରାଇଜୋଣ୍ଟାଲି ପଡ଼ିଛି। ଏବେ ସେଇଟାକୁ ଆମର ଦେଖ ଏଠି ଗୋଟେ ବର୍ଗ ଚିତ୍ର ରହିଛି, ତାହେଲେ ଏଠି ନିଶ୍ଚିତ ଭାବରେ ଗୋଟେ ବର୍ଗ ଚିତ୍ର ରହିବ। ତାପରେ କ'ଣ ରହିବ, ଏଇ ଟାଇପ୍ର ଗୋଟେ ଗାର ପଡ଼ିବ। ତାପରେ ଦେଖ ଏଇଟା ଯେହେତୁ ବୃତ୍ତ ଥିଲା, ତା ଭିତରେ ବୃତ୍ତର ଚିତ୍ର କରାଯାଇଛି, ଏଠି କ'ଣ ରହିଛି, ବର୍ଗ ଚିତ୍ର ରହିଛି। ତାହେଲେ ତା ଭିତରେ ଛୋଟ ଛୋଟ ବର୍ଗ ଚିତ୍ର କରାଯିବ। ଏଠି ଦେଖ ଗୋଲ ରହିଛି, ଏଇଟା ହେବନି। ଏଠି ବିନ୍ଦୁ ରହିଛି, ଏଇଟା ହେବନି। ଏଠି ବର୍ଗ ଚିତ୍ର ରହିଛି, ଏଠି ମଧ୍ୟ ବର୍ଗ ଚିତ୍ର ରହିଛି, କିନ୍ତୁ ଏଇଟା କଲର୍ କରା ହେଇଯାଇଛି, ତାହେଲେ କଲର୍ କରାଟା ହେବନି। ତାହେଲେ କେଉଁ ଆନ୍ସର୍ଟା ହେଇଯିବ, ଅପସନ୍ ସି ହେବ, ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ତାପରେ ଦେଖ ପିଲାମାନେ ଏଇଟା ଏମିତି ଷ୍ଟାର୍ ଟାଇପ୍ର ରହିଥିଲା, ତାପରେ ଏଠି ଗୋଟେ ପଞ୍ଚଭୁଜ ରହିଛି, ତାହେଲେ ପଞ୍ଚଭୁଜ ନୁହଁ ତ ଷଡ଼ଭୁଜଟି ରହିଛି। ଦେଖ ପିଲାମାନେ ଭିତରେ ଏଇଟା ଷଡ଼ଭୁଜର ଆକୃତି ରହିଛି, ସେଥିପାଇଁ ଏଠି ଗୋଟେ ଷଡ଼ଭୁଜ କରାଯାଇଛି। ଏଠି ଦେଖ ତ୍ରିଭୁଜ ଭିତରେ ଗୋଟେ ଓଲଟା ତ୍ରିଭୁଜ ରହିଛି, ତାହେଲେ ଏଠି କେମିତି ଚିତ୍ରଟି ରହିବ, ଏମିତି ଓଲଟା ଭାବରେ ତ୍ରିଭୁଜଟି ରହିବ, ଏଇଟା କେଉଁଥିରେ ରହିଛି, ଅପସନ୍ ବିରେ ରହିଛି, ତାହେଲେ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ତାପରେ ଦେଖ ପିଲାମାନେ ଏଠି ବି ଥିଲା, ଏଠି ବି ରହିଛି, ବିର ଓଲଟାଟା ପୁଣି ରହିଛି, ତାହେଲେ ଏଠି ଇ ରହିଛି, ଇର ଓଲଟାଟା କେମିତି ରହିବ, ମାନେ ତା ପ୍ରତିବିମ୍ବ ସେପ୍ର ଏଇଟା ରହିଛି, ତାହେଲେ ସେଇଟା ନିଶ୍ଚିତ ଭାବରେ ଏଇ ଟାଇପ୍ର ରହିବ, ମାନେ ଗୋଟେ ଇ ରହିବ, ତାପରେ ଏଇଟା ରହିବ। ଏଇଟା ଦେଖିଦେବେ କେଉଁଠି ଏମିତି ଆର ରହିଛି, ପିଲାମାନେ ଦେଖ ଅପସନ୍ ଏରେ ରହିଛି, ତାହେଲେ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ତାପରେ ଦେଖ ପିଲାମାନେ ଏଠି ଗୋଟେ ପିନ୍ ଟାଇପ୍ର ଆର ମାର୍କରେ ରହିଛି, ଏଇଟା କ'ଣ ହେଇଛି, ଏଠି ଓଲଟିକି ରହିଛି, ମାନେ ତୀରଚିହ୍ନ ଜାଗାଟା ସେଠି ରହିଛି, ତୀରଚିହ୍ନ ଜାଗାରେ ରହିଛି ଗୋଲ, ଗୋଲ ଜାଗାରେ ରହିଛି ତୀରଚିହ୍ନ, ତାହେଲେ ଏଇଟା ସେମିତି ରହିଛି, ଏଇଟା କେମିତି ରହିବ, ଏପଟେ ଗୋଲଟା ରହିବ, ଏପଟେ ଗୋଟେ ଏଇ ଟାଇପ୍ର ରହିବ ଗାର ଟାଇପ୍ର। ତାହେଲେ ଦେଖିଦିଅ ଏପଟେ ଗୋଲ ଏପଟେ ଗାର କେଉଁଥିରେ ରହିଛି, ଅପସନ୍ ସିରେ ରହିଛି, ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ତାପରେ ପିଲାମାନେ ନେକ୍ସଟ ଦେଖ ଆମର କ'ଣ ଦେଇଛି, ଗୋଟେ ଚିତ୍ରାଂଶ ଦିଆଯାଇଛି, ସେ ଖଣ୍ଡାଂଶଟା ନେଇକି ଆମେ କେଉଁ ପ୍ରକାର ଚିତ୍ରଟି, ମାନେ ଗୋଟେ ଆୟତ ଚିତ୍ର ହେଇପାରେ, କିମ୍ବା ତ୍ରିଭୁଜ, କିମ୍ବା ବର୍ଗ ଚିତ୍ର, କିମ୍ବା ବୃତ୍ତ ହେଇପାରେ, ତାପରେ ଚିତ୍ରଟାକୁ ନେଇକି ଫିଲ୍ କଲେ ସେଇଟା କେଉଁ ଟାଇପ୍ର ଦେଖାଯାଉଛି, ସେ ଅନୁସାରେ ଆମେ ସେଇଟାକୁ ଦେଖିବା।
ତାହେଲେ ପିଲାମାନେ ଦେଖ ଏଇଟା କ'ଣ ଜଣାପଡ଼ୁଛି, ଗୋଟେ ବର୍ଗ ଚିତ୍ର ହେଲା ପରେ ଜଣାପଡ଼ୁଛି ଏଇ ଟାଇପ୍ର। ତାହେଲେ ଏଠି କେଉଁ ଟାଇପ୍ର ଚିତ୍ର ଲଗାଇବା, ଏଠୁ ଏମିତି ଆସିବ, ଏମିତି ଯାଇକି ପୁଣି ଏପଟୁ ଯିବ, ଏଇ ଟାଇପ୍ର ଚିତ୍ରଟି ଲଗାଇଲେ ହେବ। ତାହେଲେ ପିଲାମାନେ ଦେଖ ଏ ଟାଇପ୍ର ଚିତ୍ରଟି ତୁମର କେଉଁଥିରେ ରହିଛି, ଅପସନ୍ ଡିରେ ରହିଛି, ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ତାପରେ ଦେଖ ପିଲାମାନେ ଏଇଟା କ'ଣ ରହିଛି, ଗୋଟେ ତ୍ରିଭୁଜ ଟାଇପ୍ର ହେବ, ମାନେ ଏମିତି। ତାହେଲେ ଏଠି ଦେଖ ଏମିତି ଆସିବ, ଏମିତି ରହିକି ଏମିତି ଆସିବ, ଏଠି ଦେଖ ଖାଲି ଗୋଟେ ରହିଛି, ଏଇଟା ହେବନି, ଏଇଟା ବି ଖାଲି ରହିଛି, ଏଇଟା ହେବନି। ଏଇଟା ପିଲାମାନେ ଦେଖିଦିଅ ଚିତ୍ରଟା ଆଉଥରେ ଟିକେ ଭଲସେ। ଗାରଟା ଦେଖ ତୁମର ଏମିତି ତଳକୁ ଡାଉନ୍ ହେଇଛି, କିନ୍ତୁ ଏଇଟା କ'ଣ ରହିଛି, ଉପରକୁ ରହିଛି, ଏଇଟା ହେବନି। ତାହେଲେ ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ତାପରେ ଦେଖ ପିଲାମାନେ ଏଇଟା ଏମିତି ଆସିକି ଏପଟୁ ଆସିଛି, ମାନେ ଏଇ ଟାଇପ୍ର ରହିବ। ତାହେଲେ ସେଠି କେମିତି ପଡ଼ିବ, ଏଇ ଟାଇପ୍ର, ଏଇଠୁ ଆସିକି ଏମିତି। ତାହେଲେ ପିଲାମାନେ ଦେଖ ଏଇଟା ତୁମର କେଉଁଥିରେ ରହିଛି, ଅପସନ୍ ବିରେ ରହିଛି, ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ତାପରେ ଦେଖ ଏଇଟା ଏପଟୁ ଆସିକି ଏମିତି ଆସିଛି, ପୁଣି ଏମିତି ଆସିକି ଏପଟୁ ଆସିଛି। ତାହେଲେ ଏଇ ସେପ୍ଟା ତୁମର କେଉଁଥିରେ ରହିଛି, ଅପସନ୍ ବିରେ ରହିଛି, ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ତାପରେ ଦେଖ ପିଲାମାନେ ଏଠି ଗୋଟେ ଗୋଲ ରହିଛି, ଏଇ ଗୋଲଟା ଦେଖ ଏପଟେ ରହିଛି, ଏଇଟା ହେବନି, ତା'ର ପ୍ରତିବିମ୍ବଟା, ସରି ସରି, ଏଇଟା ଆମର ପ୍ରତିବିମ୍ବ ଦେଖାଇବାର ଅଛି, ସରି ପିଲାମାନେ। ଏଠି କ'ଣ ରହିଛି, ଗୋଟେ ଦର୍ପଣ ରହିଛି, ଦର୍ପଣରେ ଆମେ ପ୍ରତିବିମ୍ବ ଦେଖାଇବା। ତାହେଲେ ଦର୍ପଣରେ ପ୍ରତିବିମ୍ବଟା କେମିତି ଦେଖାଯାଏ, ଡାହାଣ ପଟଟା ବାମ ପଟରେ ଦେଖାଯିବ, ବାମ ପଟଟା ଡାହାଣ ପଟରେ ଦେଖାଯିବ। ତାହେଲେ ଦେଖିଦିଅ ଏଠି ଗୋଟେ ଗୋଲ ରହିଛି, ତାହେଲେ ସେଇଟା କେଉଁପଟେ ଦେଖାଯିବ, ଏପଟ ସାଇଡ଼୍ରେ ଦେଖାଯିବ। ଏପଟ ସାଇଡ଼୍ରେ ଦେଖ କେଉଁଠି ରହିଛି, ଏଠି ରହିଛି, ଏଠି ଦେଖ ଏପଟେ ରହିଛି, ହେବନି, ଏଇଟା ତଳକୁ ପଳାଇ ଆସିଛି, ଏଇଟା ମଧ୍ୟ ହେବନି, ଏଠି ଏପଟେ ମଧ୍ୟ ତଳେ ରହିଛି, ଏଇଟା ମଧ୍ୟ ହେବନି। ତାହେଲେ ଆନ୍ସର୍ ହେଇଯିବ ଅପସନ୍ ଏ। ତାପରେ ଦେଖ ପିଲାମାନେ ଏଠି ଚାରିଟା କ୍ରମରେ ରହିଛି, ତାହେଲେ ଯେଉଁଟା ଲାଷ୍ଟରେ ରହିଛି ସେଇଟା ହିଁ ଆମକୁ ଫାର୍ଷ୍ଟ ଦେଖାଯିବ। ତାହେଲେ ଏବେ ଦେଖ ସେପ୍ଟା କେମିତି ଆସିବ, ଏଇ ଟାଇପ୍ରେ ଆସିବ, ତାପରେ ତାର ପୂର୍ବଟା ଦେଖାଯିବ ଏଇଟା, ତାପରେ ଦେଖାଯିବ ଆର ମାର୍କ ତଳକୁ, ତାପରେ ଦେଖାଯିବ ଉପରକୁ। ପିଲାମାନେ ଦେଖ ଏଇଟା ତୁମର କେଉଁଥିରେ ରହିଛି, ଅପସନ୍ ଡିରେ ରହିଛି, ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ତାପରେ ଦେଖ ଏଠି ଲେଖା ହେଇଛି ବେଣ୍ଡ, BNDE ବେଣ୍ଡ। ତାହେଲେ ଲାଷ୍ଟରେ ରହିଛି ଡି, ଏବେ ଡିଟା ଫାର୍ଷ୍ଟରେ ଦେଖାଯିବ। ତାହେଲେ ଡିର ପ୍ରତିବିମ୍ବଟା କେମିତି ଆସିବ, ଏମିତି ହେଇକି ଏମିତି ଆସିବ। ପିଲାମାନେ ଦେଖ ଡି କେଉଁଠି ଏମିତି ରହିଛି, ଏଠି ରହିଛି, ଏଠି ରହିଛି, ଏଠି ଦେଖ ଡିଟା ସିଧାରେ ରହିଛି, ଏଇଟା ହେବନି, ଏଠି ଦେଖ ବି ଆଗରେ ରହିଛି, ଏଇଟା ମଧ୍ୟ ହେବନି। ତାହେଲେ ଏବେ ଆମେ ୱାନ୍ ଆଉ ଏ ଆଉ ବିକୁ କମ୍ପେୟାର କରିବା। ତାପରେ କ'ଣ ରହିଛି, ଡିର ପୂର୍ବରେ ଏନ୍ ରହିଛି, ତାହେଲେ ଡିର ପରେ କ'ଣ ଦେଖାଯିବ, ଏନ୍ ଦେଖାଯିବ। ତାହେଲେ ଏନ୍ଟା କେମିତି ଦେଖାଯିବ, ଓଲଟା ତା'ର ପ୍ରତିବିମ୍ବଟା ଏଇ ଟାଇପ୍ରେ ଆସିବ। ଏଠି ଦେଖ ଏନ୍ଟା କିନ୍ତୁ ଏଠି ଯେମିତି, ଏଠି ଏନ୍ଟା ସେମିତି, ତାହେଲେ ଏଇଟା ହେବନି। ତାହେଲେ ଆନ୍ସର୍ ହେଇଯିବ ଅପସନ୍ ଏ। ତାପରେ ଦେଖ ପିଲାମାନେ ଏଇ ଟାଇପ୍ର ରହିଛି, ତାହେଲେ ଏଇ ଟାଇପ୍ର ପ୍ରତିବିମ୍ବ ଯେତେବେଳେ ଦେଖାଯିବ, ଏଠି ଦେଖ ଗୋଟେ ତ୍ରିଭୁଜଟା ଉପରକୁ, ବର୍ଗ ଯେତେବେଳେ ତଳକୁ, ଏଇଟା ହେବନି। ତାହେଲେ ଏଠି ଯେହେତୁ ଗୋଟେ ସ୍କୋୟାର୍ଟା ରହିଛି, ସେଇଟା ହିଁ ଫାର୍ଷ୍ଟ ଦେଖାଯିବ, କାରଣ ଏଠି ଲାଷ୍ଟରେ ରହିଛି। ଏଠି ଦେଖ ପିଲାମାନେ ଗୋଟେ ତ୍ରିଭୁଜ ରହିଛି, ଏଇଟା ମଧ୍ୟ ହେବନି। ତାପରେ ଦେଖ ପିଲାମାନେ ଏଇ ଚିତ୍ରଟା ଟିକେ ବଡ଼ ରହିଛି, ଏଇଟା କିନ୍ତୁ ମାନେ ଏଇ ଚିତ୍ର ଦେଖ 11ଟା ପୁରା ପଡ଼ିଛି, ଏଠି ଆମର କ'ଣ ପୁରା ଅଛି କି, ପୁରା ନାହିଁ, ତାହେଲେ ଏଇଟା ମଧ୍ୟ ହେବନି। ତାହେଲେ ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ହେଇଛି ପେପର୍ ଫୋଲ୍ଡର, ମାନେ ପେପର୍କୁ ଆମେ ଭାଙ୍ଗିକି ଛିଦ୍ରିତ କରିକି ଦିଆଯାଇଛି, ତାକୁ ଆମେ ଖୋଲିଲେ ସେଇଟା କେମିତି ଭାବରେ ଦେଖାଯିବ। ପିଲାମାନେ ଦେଖ ଏପଟୁ ଫୋଲ୍ଡ କରାଯାଇଛି, ତାପରେ ଏମିତି ଫୋଲ୍ଡ କରାଯାଇଛି, ବର୍ତ୍ତମାନ ଏଇ ଟାଇପ୍ର ଦେଖାଯାଉଛି, ତାହେଲେ ତା'ର ସବୁ ସାଇଡ଼୍ରେ ଏଇ ଟାଇପ୍ର ହିଁ ଦେଖାଯିବ। ପିଲାମାନେ ଦେଖ ମଝିରେ ଏଠି କିଛି ନାହିଁ, ଏଠି ଗୋଟେ ଏଇ ଟାଇପ୍ର ରହିଛି, ତାହେଲେ ଏଇଟା ମଧ୍ୟ ହେବନି। ଏଠି ଦେଖ ଚାରିପଟ ସାଇଡ଼୍ରେ ଦେଇଛି, ଏଇଟା ହେବନି। ତାପରେ ପିଲାମାନେ ଦେଖ ସି ଆଉ ଡିକୁ, ଏଇ ସିର ଏଠି ଯେଉଁ ଚିତ୍ରଟା ରହିଛି, ମାନେ ଦେଖ ଏମିତି ଗୋଟେ ଆସିଛି, ପୁଣି ଏପଟୁ ଆସିକି ଏମିତି ଆସିଛି, ଏଠିକି ଦେଖ କିନ୍ତୁ ମଝିରେ ଗୋଟାଏ ରହିଛି, ଏଇଟା ହେବନି। ତାହେଲେ ଆନ୍ସର୍ ହେଇଯିବ ଅପସନ୍ ସି। ତାପରେ ଦେଖ ପିଲାମାନେ ଏଇଟା ଏମିତି ଫୋଲ୍ଡ କରାଯାଇଛି, ଏପଟକୁ ଫୋଲ୍ଡ କରାଯାଇଛି, ବର୍ତ୍ତମାନ ଏତିକି ଦେଖାଯାଉଛି। ତାହେଲେ ଏବେ ଯଦି ତାକୁ ଆମେ ସମ୍ପୂର୍ଣ୍ଣ ଖୋଲିବା, ତାହେଲେ କେମିତି ଦେଖାଯିବ, ଏଇ ଟାଇପ୍ର ଦେଖାଯିବ। ତାହେଲେ ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ତାପରେ ଦେଖ ପିଲାମାନେ ଏଇଟା ଉପରକୁ ଫୋଲ୍ଡ କରାଯାଇଛି, ତାପରେ ଏପଟ ସାଇଡ଼୍କୁ ଫୋଲ୍ଡ କରାଯାଇଛି, ଏବେ ଏମିତି ଉପରକୁ ଫୋଲ୍ଡ କରାଯାଇଛି। ତାହେଲେ ପିଲାମାନେ ତାକୁ ଯେତେବେଳେ ଆମେ ଖୋଲିବା, ତାହେଲେ କେଉଁ ଟାଇପ୍ର ସେପ୍ ଆସିବ, ନିଶ୍ଚିତ ଭାବରେ ଏଇ ଟାଇପ୍ର ଆସିବ। ତାହେଲେ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ତାପରେ ଦେଖ ପିଲାମାନେ ଏଇଟା ଅଧାରେ ଫୋଲ୍ଡ କରାଯାଇଛି, ପୁଣି ତାକୁ ଚଉଠ କରାଯାଇଛି, ତ ଗୋଟେ ଚଉଠରେ ଏମିତି ତିନିଟା ଗୋଲ୍ ଦେଖାଯାଉଛି। ତାହେଲେ ଆଉ ଗୋଟେ ଚଉଠରେ ତିନିଟା ଦେଖାଯିବ, ଏପଟେ ମଧ୍ୟ ସେହିପରି ତିନିଟା, ଏପଟେ ମଧ୍ୟ ସେହିପରି ତିନିଟା, ଏହିପରି ଭାବରେ ଆସିବ। ତାହେଲେ ଏଇ ଚିତ୍ରଟି ଦେଖ ତୁମର କେଉଁଥିରେ ରହିଛି, ଅପସନ୍ ବିରେ ରହିଛି, ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ତାପରେ ଦେଖ ପିଲାମାନେ କ'ଣ ରହିଛି, ଖଣ୍ଡାଂଶକୁ ନେଇକି ଆମେ ଚିତ୍ର ପୂରଣ କରିବା। ତାହେଲେ ଏଠି ଦେଖ ଦୁଇଟା ପଞ୍ଚଭୁଜ, ଦୁଇଟା ତ୍ରିଭୁଜ ରହିଛି,
ତାକୁ ଯଦି ଆମେ ଦେଖ କେଉଁ ଚିତ୍ରରେ ରହିଛି, ଦେଖ ଗୋଟେ ଫାଷ୍ଟ ଚିତ୍ରରେ ହିଁ ମିଳିଯାଉଛି। ଏଇଟା ଗୋଟେ ପଞ୍ଚଭୁଜ, ଏପଟେ ଗୋଟେ ପଞ୍ଚଭୁଜ, ଏପଟେ ଗୋଟେ ତ୍ରିଭୁଜ, ଏପଟେ ଗୋଟେ ତ୍ରିଭୁଜ, ଦୁଇଟି ତ୍ରିଭୁଜ ହେଇଗଲା। ତାହେଲେ ଆନ୍ସର୍ ହେଇଯିବ ଅପସନ୍ ଏ। ତାପରେ ଦେଖ ପିଲାମାନେ ଏଠି ଦୁଇଟା ତ୍ରିଭୁଜ ଗୋଟେ ଆୟତ ଚିତ୍ରରେ ରହିଛି। ତାହେଲେ ଏଇଟା ଦେଖ ତୁମର କେଉଁଥିରେ ରହିଛି, ପିଲାମାନେ ଦେଖ ଏଠି ଫାଷ୍ଟ ଚିତ୍ର ଗୋଟେ ଆୟତ ଚିତ୍ର ଦୁଇଟା ତ୍ରିଭୁଜ, ତାହେଲେ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ତାପରେ ଦେଖ ପିଲାମାନେ ଗୋଟେ ଆୟତ ଚିତ୍ର ରହିଛି, ଏଠାରେ ଚାରିଟା ଚଉଠ ରହିଛି। ତାହେଲେ ଚାରିଟା ଚଉଠକୁ ଆମେ ତାହେଲେ ସେମ୍ କରିକି ତା ମଝିରେ ଗୋଟେ ଆୟତ ଚିତ୍ରଟି ଦେବା। ତାହେଲେ କେଉଁ ଟାଇପ୍ର, ଏ ଟାଇପ୍ର ସେପ୍ ହେବ, ତାହେଲେ ଏ ହେଉଛି କରେକ୍ଟ ଆନ୍ସର୍। ତାପରେ ଦେଖ ପିଲାମାନେ ଏଠି ଦୁଇଟା ତ୍ରିଭୁଜ ରହିଛି, ଗୋଟେ ଚତୁର୍ଭୁଜ ରହିଛି ଏଇ ସେପ୍ର। ତାହେଲେ ଆକୁ ନେଇକି ଆମର ଦେଖ ଏଠି କେତେଟା ରହିଛି, ଏଠି ଦେଖ ତିନିଟା ଚିତ୍ର, ଏଠି କେତେଟା ହେଉଛି, ଏକ ଦୁଇ ତିନି ଚାରିଟା ହେଉଛି, ଏଇଟା ହେବନି କାରଣ ଆମର ତିନିଟା ଦରକାର। ତାପରେ ଦେଖ ପିଲାମାନେ ଏଠି ଏଇଠି ଦେଖ ତୁମର ମିଳିଯାଉଛି, ବଡ଼ ତ୍ରିଭୁଜଟି ରହିଲା, ତାପରେ ଛୋଟ, ତାପରେ ଗୋଟେ, ଏଇଠୁ ଏମିତି ସେପ୍ର ଗୋଟେ ରହିଛି। ତାହେଲେ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ତାପରେ ଦେଖ ପିଲାମାନେ କ'ଣ ରହିଛି, ଗୋଟେ ପ୍ରଶ୍ନ ଚିତ୍ରରେ ଛୁପି ରହିଛି ମାନେ ଲୁଚି ରହିଛି, ସେଇଟାକୁ ଆମେ ବାହାର କରିବା। ପିଲାମାନେ ଦେଖ ଏଇ ସେପ୍ର, ଏଇ ସେପ୍ର ତୁମକୁ କେଉଁଠି ମିଳିଯିବ, ଏଠି ଅପସନ୍ ବିରେ ହିଁ ମିଳିଯିବ। ମାନେ ଏଇଠୁ ଏମିତି ଆସିଛି, ଏପଟୁ ଆସିକି ଏମିତି ଆସିକି ପୁଣି ଏମିତି ଆସିକି ତଳକୁ ଆସିଛି, ତାହେଲେ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ତାପରେ ଦେଖ ରହିଛି ଏଠୁ ଏମିତି ଆସିଛି, ପୁଣି ଏମିତି ଆସିକି ଏମିତି ଆସିଛି, ଏଇ ସେପ୍ଟା ଆମକୁ କେଉଁଠି ମିଳିଯିବ, ପିଲାମାନେ ଦେଖ ଏଠି ଫାଷ୍ଟରେ ହିଁ ତୁମକୁ ମିଳିଯିବ, ତାହେଲେ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ତାପରେ ଦେଖ ପିଲାମାନେ ଭି ସେପ୍ର, ଭି ସେପ୍ର କେଉଁଥିରେ ରହିଛି, ଏଠି ଦେଖିଦିଅ, ଏଇ ଫାଷ୍ଟ ଏରେ ହିଁ ତୁମକୁ ଦେଖାଯାଉଛି, ତାହେଲେ ଏ ହେଉଛି କରେକ୍ଟ ଆନ୍ସର୍। ତାପରେ ଏଠି ବି ସେପ୍ ରହିଛି, ବିଟା ତୁମର କେଉଁଥିରେ ରହିଛି, ପିଲାମାନେ ଦେଖ ଏଇଠୁ ଏମିତି ଆଣିଲେ, ଏଇଠୁ ଏମିତି ଏମିତି, ତାହେଲେ ଅପସନ୍ ଏରେ ରହିଛି, ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ତାହେଲେ ପିଲାମାନେ ଆମର ମାନସିକ ଦକ୍ଷତାର 40ଟି କୋଶ୍ଚିନ୍ ସରିଗଲା, ଆଶା କରୁଛି ତୁମେମାନେ ଭଲ ଭାବରେ ବୁଝିପାରିଥିବ। ଏବେ ଚାଲ ଆମେ ଗଣିତର କୋଶ୍ଚିନ୍ ଆନ୍ସର୍ କରିବା। ଦେଖ ପିଲାମାନେ ଫାର୍ଷ୍ଟ କୋଶ୍ଚିନ୍ କ'ଣ ରହିଛି, 2,02,000 ଅଙ୍କରେ କେମିତି ଲେଖାଯିବ। 2,02,000 ଆମେ ପଢ଼ିକି ମଧ୍ୟ ଜାଣିପାରିବା, 1,10,100 ଅଇତ, ତାହେଲେ 20,200 ଏଇଟା ହେଉନି କାରଣ ଆମର କ'ଣ ଦରକାର, 2,02,000 ଦରକାର, 1,10,100 ଅଇତ ଲକ୍ଷ, ତାହେଲେ କେତେ ହେଲା, 2,02,000 ହେଲା, ଏଇଟା ମଧ୍ୟ ହେବନି କାରଣ ଆମର କ'ଣ ଦେଇଛି, 2,02,000 ଦେଇଛି। ଏଠି ଦେଖ 22,000 ରହିଛି, ଏଇଟା ମଧ୍ୟ ହେବନି, ତାହେଲେ ଆନ୍ସର୍ ହେଇଯିବ ଅପସନ୍ ସି। ଏଇଟା ମଧ୍ୟ ତୁମେମାନେ ପଢ଼ିକି ମଧ୍ୟ କରିପାରିବ, 1,10,100 ଅଇତ ଲକ୍ଷ, ତାହେଲେ କେତେ ହେଲା, 2,02,000 ଆନ୍ସର୍ ମିଳିଗଲା। ତାପରେ ଦେଖ କ'ଣ ଦେଇଛି, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଓ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମଧ୍ୟରେ ବ୍ୟବଧାନ କେତେ। ବ୍ୟବଧାନ ମାନେ ପିଲାମାନେ କେମିତି ବାହାରିବ, ବିୟୋଗ କଲେ ବାହାରିବ। ତାହେଲେ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ, 1,00,000। ତାପରେ କ'ଣ ଦେଇଛି, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9,999। ବ୍ୟବଧାନ ମାନେ ତାର ଅନ୍ତର ବା ବିୟୋଗ କରିବା, 0 ନ ଯିବନି, ଏଠି 0,00,000 ରହିଛି, ଏଠି 1 ରହିଛି, 1 ଏଠିକି 1 ଆସିଲା 10, ଏଠୁ 1 ଆସିଲା 10, ଏଠି ରହିଲା 9, ଏଠୁ ଏଠିକି ଗଲା 1,10, ଏଠି ରହିଲା 9, ଏଠୁ ପୁଣି ଏଠିକି ଗଲା 1,10, ଏଠି ରହିଲା 9, ଏଠୁ ଏଠିକି ଗଲା 1, ଏଠି ରହିଲା 10, ଏଠି ରହିଲା 9। ତାହେଲେ 10ରୁ 9 ଗଲେ କେତେ ହେଇଯିବ, 1, 9ରୁ 9 ଗଲେ 0, 9ରୁ 9 ଗଲେ 0, 9ରୁ 9 ଗଲେ 0, ଏଠି 9 ଥିଲା, 9 ଓହ୍ଲେଇବ, 1 ତ ଯାଇଛି, ଏଠି ଆଉ କିଛି ନାହିଁ, 0 ରହିଛି, ତାହେଲେ କେତେ ହେଲା, 90,001। ପିଲାମାନେ 90,001 କେଉଁଥିରେ ରହିଛି, ଏଠି ଦେଖିଦିଅ ଅପସନ୍ ଡିରେ ରହିଛି, ସରି ପିଲାମାନେ ଅପସନ୍ ଡି ନୁହଁ, ସିରେ ହିଁ ରହିଛି, ତାହେଲେ ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ତାପରେ ଦେଖ ପିଲାମାନେ ଗୋଟେ ସରଳ ସମୀକରଣ ଦେଇଛି ସମାଧାନ କରିବା ପାଇଁ। ତାହେଲେ ଆମର ଦେଖ ଏଠି ବନ୍ଧନୀ ରହିଛି, ଆମେ କ'ଣ କରିବା, ବନ୍ଧନୀକୁ ସଲ୍ଭ କରିବା, ତାପରେ ହରଣ କରିବା, ତାପରେ ଗୁଣନ କରିବା, ତାପରେ ମିଶାଣ ଫେଳନ କରିବା। ତାହେଲେ ପିଲାମାନେ ବ୍ରାକେଟରେ ଦେଖ ଏଠି ପ୍ରଥମେ କ'ଣ ରହିଛି, 3 ଗୁଣନ 13 ମିଶାଣ 6 ଗୁଣନ 7, ତାହେଲେ 6 7 କେତେ, 42, 42ରେ 13 ମିଶାଇଲେ କେତେ ହେଇଯିବ, 3 2 5, 4 1 5, 55 ହରଣ, 11 3 33 ଫେଡ଼ାଣ। ପିଲାମାନେ ଦେଖ ଏଠି ଫେଡ଼ାଣ ଅଛି, ଗୁଣନ ଅଛି, ତାହେଲେ ଆମେ ପ୍ରଥମେ ଗୁଣନ କରିବା, 4 2 8, 12 8 ଗଲେ 4। ଏବେ ଦେଖ 3 ଗୁଣନ 55 ହରଣ 33, ହରଣ 33 କରିଦେବା ତଳକୁ ଆଣିବା ହେରି, ଫେଡ଼ାଣ 4,
पिला माने काहे के कले का ना मोर बाहर करबाटा बहुत इजी हिजबो ताले देखो 33 को 3 रे भाग कले 11 55 को 11 भाग कले 5 5 रे 4 गले 1 ताले हमरा आंसर कते बाहला 1 बाहला एक ऑप्शन बी रे रहिछे ऑप्शन बी होछे करेक्ट आंसर तापर देखो पिला माने कोन रहिछे प्रथम 4 गोटी मौलिक संख्या रे योगफल कते प्रथम प्रथम 4 गोटी मौलिक संख्या के 2 3 5 7 योगफल माने योग करबा पिला माने देखो 2 रे 3 मिसले 5 5 रे 5 मिसले 10 10 रे 7 मिसले 17 ताले आंसर कते बाहला 17 17 ऑप्शन डी रे रहिछे ऑप्शन डी होछे करेक्ट आंसर एबे चलो नेक्स्ट नंबर देखिबा नेक्स्ट रे कोन दैछि 12 पूर्ण 1 विभक्त 16 को दशमिक रे प्रकाश कले केते हेबो पिला माने देखो एटा कोन रहिछि मिश्र भग्नांश रहिछि ताको प्रथमे अप्रकृत भग्नांश कर देबा ताले 16 को 12 रे गुणले 12 को 72 2 रे खनला 7 16 के 16 सॉरी 12 के 12 12 रे 7 मिसले 19 192 मिश्रण 1 विभक्त 16 ताले केते बाला 193 विभक्त 16 ताले कोन करबा 193 को 16 रे भाग करबा केते हबो 16 के 16 पिला माने 9 रे 6 गले केते हबो 3 33 ताले 16 दुगुणे 32 3 रे 2 गले 1 रहइबो एटी दशमिक देले एटी 0 हो जइबो 16 को पण 11 तो 10 नै एटी 0 रहइबो ताले एटी आ गोटे 0 रहइबो 100 100 ले 16 100 को 96 पिला माने देखो 0 6 जीवने एठे के आसला 10 10 रु 6 गले 4 एक जाय छि रे 9 9 गले 0 गोटे 0 आसला जेतु दशमिक दै छै 16 को पण 11 40 नै तले केते पड़िबो 16 दुगुणे 32 0 2 जीवने एठे के आसला 10 10 रु 2 गले 8 दशमिक अछि माने 0 तापर 16 5 80 80 रु 80 गले 0 तले केते हला 12 दशमिक 0 6 2 5 बार दशमिक 0625 कोथरे रहिछि ऑप्शन सी रे रहिछि ऑप्शन सी होछि करेक्ट आंसर तापर पिला माने देखो कोन रहिछि क्यों संख्या डी रो गुणनयक 4 8 एवं 6 ताले को संख्या रो गुणनयक 4 8 6 हम देखि दबा पिला माने देखो हमें प्रथमे चेक करि करि जिबा कोटा 4 रे भाग होछि 8 रे भाग होछि एवं 6 रे भाग होछि 6 रो विभाज्यता केमथि जानिबा जोटा उभय 2 आ 3 रे विभाज्य होथिबो ताले पिला माने देखो एथि 396 6 जेहेतु एक घर रहिछि 2 रे भाग होइ जइबो तापर चेक करिबा सॉरी आमे प्रथमे 6 रो चेक करिबा 3 रे भाग होछि ना नै 9 रे 3 मिसिले 12 12 6 मिसिले 18 ताले रे कोन रहला 6 रे भाग होइ गला तापर पिला माने देखिबा 8 रे भाग होछि ना नै 8 भाग कले केते होइ जइबो 8 6 को 32 और 9 रे 2 गले 7 76 तो नै 8 को पण करे ताले एटा 8 तरह विभाजन होए ताले देखो बेला माने एटा 8 ही कटि गला तापर रहि छि 664 664 एक घरे 4 रहि छि ताले 2 रे भाग होइ जइबो 6 रे 6 मिसले 12 12 4 मिसले 16 16 बेला माने देखो 3 रे भाग होबे नै ताले एटा 6 द्वारा भाग होउनी ताले एटा मध्ये तीनटा जगह द्वारा हबनी ताले ऑप्शन बी होछि हबनी कटि गला तापर रहि छि 696 पिला माने देखो 2 रे भाग होइ जइबो 9 6 15 15 रे 6 मिसिले 21 एटा मध्ये 3 रे भाग होइ जाउछि 4 रे भाग करके देखिबा 4 के 4 रहला केते 2 29 4 7 28 आ रहला 1 1 6 16 4 4 16 4 रे भाग होइ जाउछि 8 रे भाग करबा 8 8 64 9 4 गले 5 56 8 7 56 ताले एटा समस्त संख्या 4 8 6 द्वारा भाग हो जाउछि ताले हमर आंसर हे छि ऑप्शन सी तापर देखो पिला माने कोन रहै छि केओ बृहत्तम संख्या द्वारा 270 एवं 426 को भाग कले प्रत्येक क्षेत्र रे 6 भाग शेष रहइबो ताले हमर संख्या दुईटी 270 426 भाग शेष 6 दै छि ताले हम कोन करबा भाग शेष को फेड़ देबा 270 फेड़न 6 264 426 फेड़न 6 420 कौन पचारि बृहत्तम संख्या ताले हमर कौन बाहर ग सक बाहर ताले 264 420 रे आमे ग सक बाहर करबा देखो पिला माने प्रथमे आमे कौन करबा भाग क्रिया द्वारा मध्ये करि परबा नहले
एपरी मध्य बाहर करवा देख प्रथम दुई रे भाग करवा दुई रे भाग कले के दुई के दुई छि दुई तीर कि छ चार दुई दुगुण चार पुणी दुई चार सौ कोड़े को भाग करवा दुई दुगुण चार दुई के दुई शून देख पे मैंने एक घरे दुई शून रही पुणी दुई भाग हो दुई भाग कले दुईश को बार रहा एक दुई बार पुणी दुईश को बार तापर देख पे मैंने दुई भाग करवा दुई के दुई आठ एक रहा दुई कपड़ एक नहीं तेल शून एक दस है दुई पंचा दस तेरे छठी शहे पाँच छः छः बार पाँच टे मिसले छन रे भाग हो जान भाग करवा तीन गुणे छन गुणे छन भाग कले तीन तीन कि नौ एक पंदर है तीन पंचा पंदर तेल बैश आ पैंतीस पे तो कौन सी संख्या द्वारा भाग हाँ ना तो गस कैसे दुई दुगुणे चार चार तीन कि बार बार अप्सन ए रे रही ऑप्शन ए हूँ करेक्ट आंसर। तापर देख पे कौन देखो गोटे दशमिक संख्यार जोगफल पचार दशमिक संख्यार जोगफल केमी करवा तलू तल लिखिक करवा जहाँ फल कि आम सुविधा हो तेल आम लिखिद सात दशमिक सात तापर कौन रही सात दशमिक शून सात तापर रही सात दशमिक शून शून सात तापर रही सतस्तरी दशमिक शून शून सात सात एवं पाने कौन करवा जोग करवा तो देखो जो जगार किसी ना से आम कौन करवा सब शून लिखिद देख यहपर भाव शून तेल शून रे सात मिसले सात सात रे सात मिसले चौदह चार रखने एक सात रे एक मिसले आठ सात रे शून मिसले सात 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 चौदह चौदह रे सात मिसले एक सात मिसले अठाईस आठ रखने दुई सात रे दुई मिसले नौ तेल के अठानबे दशमिक सात आठ चार सात कौरे रही ऑप्शन बी रे रही ऑप्शन बी हूँ करेक्ट आंसर। तापर देख पे आपातत मूल्य कते हम मैंने राउंड फिगर चित्रण कर पूर्ण संख्यार आम लिखुचे से लिखा पे देख दशमिक पर शून शून थी तुम कौन कर तार पूर्वर जो पूरा पूर्णटा थब तुम से गुटी को नहीं जीव तार तीन दशमिक शून शून तीन ताको आपात मूल्य के गुणन पंदर तेरे तीन गुणन पंदर मिशाण देख पे मैंने शून दशमिक शून एक शून दशमिक शून एक जो रही यटा को तुम्हें छाड़ दि कहीं शून दशमिक यू पूर्ण कले हेनी पाँच दशमिक शून शून ते आपात मूल्य के पाँच तेल पंदर तारीख पैंचाश मिसाण पाँच पैंचाश रे पाँच मिसले पचास पचास हूँ ऑप्शन सी रे ऑप्शन सी हूँ करेक्ट आंसर। तापर देख पे नेक्स्ट क्वेश्चन कौन रही गोटे ट्रेन दिल्ली रु सका आठटा पंदर बाहर आजमीर में अपराह दुटा तीस पहुँचला तेल दिल्ली रु आजमीर पहुँचवाप ट्रेन टी के समय ना पिला मैंने देख अपराह समय जो देटा तीस कौन करवा चौबीस घंटा समय परिणत करदा तेल बार मिसले के बार दुई मिसले चौदह चौदह घंटा तीस मिनिट आठटा पंदर मान आठ घंटा पंदर मिनिट एवं वियोग करदे शून पाँच जीवन टू एक आसला दस दस रु पाँच गले पाँच एक जाए रहा दुई दुई रु एक गले एक तापर देख पे मैंने चौदह रु आठ गले छ छ घंटा पंदर मिनिट छ घंटा पंदर मिनिट ऑप्शन बी रे रही ऑप्शन बी हूँ करेक्ट आंसर। ना तुम्हें मैंने कौन कर सकाल आठटा पंदर रु सका बारटा पर्यटन समय बाहर करके बारटा रु दुटा तीस पर्यटन समय दुई घंटा तीस मिनिट तापर ताको मिसाई देले तुम्हारे बाहरी पड़ो कि यहाँ हूँ सबुठारु सहज ट्रिकटा और तुम्हारे मात्र दुई सेकेंड मध्य सर जा तो तुम्हें ये ट्रिक अप्लाय करके ही कर देख पे मैंने कौन देखिए गोटे मैच अध घंटा पर्यटन चली अध घंटा मैंने केस मिनिट मैच समय एक बै दस भाग टाइम आउट पर तेल केते समय टाइम आउट हो टाइम आउटा एक विभक्त दस भाग केतेर अध घंटा मानते तीस मिनिट्र ताले तीस गुणन एक विभक्त दस गोटे शून को गोटे शून कटिगला आ कत रहा तीन मिनिट ताले तीन मिनिट पर टाइम आउट हो देख पे मैंने तीन मिनिट ऑप्शन बी रे रही ऑप्शन बी हूँ करेक्ट आंसर। तापर नेक्स्ट देख पे मैंने कौन रही एक से विभक्त ट्वेंटी फाइव पचिश सामान शहे छयानबे बै एक्स एक्स रूल्य के देख एक्स को एक्स रे गुणिले कौन हम एक्स स्क्वायर
ପିଲାମାନେ ଏଇଟା ହେଉଛି ବଜ୍ର ଗୁଣନ, ଏଇଟାକୁ ଏଥିରେ ଗୁଣିବ, ଏଇଟାକୁ ଏଥିରେ ଗୁଣିବ। ତାପରେ 196 ଗୁଣନ 25, ଯଦି ଏକ୍ସ ସ୍କୋୟାର ଏତିକି ହେଲା ତାହେଲେ ଏକ୍ସ କେତେ ହେଇଯିବ, 196 ଗୁଣନ 25 ରୁଟ୍ ଓଭର। ପିଲାମାନେ ଦେଖ, ଯେତେବେଳେ ତୁମେ ବର୍ଗମୂଳ ବାହାର କରିବ, ମାନେ ଦୁଇଥର ଗୁଣା ହେଇଥିବ, ତାର ଯେତେବେଳେ ଗୋଟେ ଥରର ମୂଲ୍ୟ ବାହାର କରିବ, କ'ଣ କରିବ? ତୁମର ସହଜ ଉପାୟ ହେଉଛି 196ର ଏ ଯେଉଁ ବି ସଂଖ୍ୟା ଥିବ ତାକୁ ଗୁଣିକି ତୁମେ ମାନେ ତାର ସାଧାରଣ ଗୁଣନିକ ନେଇପାରିବ, ନହେଲେ ଗୋଟେ ଗୋଟେ ସଂଖ୍ୟାର ମଧ୍ୟ ସାଧାରଣ ଗୁଣନିକ ନେଇପାରିବ। କାହିଁକି? କାରଣ ତୁମେ ମାନେ ଦେଖ, ଯଦି ଗୁଣନ କରିବ, କାରଣ ତୁମେ ତ ଛୋଟ ଅଛ, ଗୁଣନ କଲାବେଳକୁ ଟିକେ ଟାଇମ୍ ଲାଗିଯିବ। ତାପରେ ପୁଣି ଡାଇରେକ୍ଟ ବର୍ଗମୂଳ ତୁମେ ମାନେ ଏବେ ବାହାର କରିବା ଜାଣିନ, ତ ସେଥିପାଇଁ ତୁମେ କ'ଣ ମାନେ କ'ଣ କରିବ, ସାଧାରଣ ଗୁଣନିୟୋଗ ନେଇକି ବାହାର କରିବାଟା ଶିଖିଯିବ। ତ ଯେଉଁମାନେ ଏପର୍ଯ୍ୟନ୍ତ ଆମର ଟପିକ୍ ୱାଇଜ୍ କ୍ଲାସ୍ ଦେଖିନାହଁ, ଜଲ୍ଦି ଜଲ୍ଦି ଯାଇକି ଦେଖିଦିଅ, ଟପିକ୍ ୱାଇଜ୍ ଆମର ସମସ୍ତ କ୍ଲାସ୍ ସରିଯାଇଛି। ତା ସହିତ ଆମର ଡେଲିର ମଡ଼େଲ୍ ପେପର୍ ମଧ୍ୟ ସଲ୍ଭ ଚାଲିଛି। ତ ତୁମମାନଙ୍କର ଯଦି କିଛି ବି ଡାଉଟ୍ ରହିଥାଏ ତୁମେ ମାନେ କମେଣ୍ଟରେ ଜଣାଇ ପାରିବ। ଆଉ ତୁମେ ମାନେ ପ୍ରତ୍ୟେକ ମଡ଼େଲ୍ ସେଟ୍ରେ ମାନେ ଆଜିର ଏ ମଡ଼େଲ୍ ସେଟ୍ ସଲ୍ଭ କରାଗଲା, ତୁମେ ମାନେ କେତେ ରଖୁଛ ନିଶ୍ଚିତ ଭାବରେ ସ୍କୋର କରିକି ଜଣାଇବ। ତାହେଲେ ପିଲାମାନେ ଦେଖ, ଏଠି ଘରେ 6 ରହିଛି, ତାହେଲେ 2ରେ ଭାଗ କରିବା। 2ରେ ଭାଗ କଲେ କେତେ ହେଇଯିବ? 2 × 9 = 18, ରହିଲା 1, 16 × 2 = 16। ପୁଣି 2ରେ ଭାଗ କରିବା, 2 × 4 = 8, ରହିଲା 1 = 18, 2 × 9 = 18। ତାପରେ 7ରେ ଭାଗ କରିବା, 7 × 7 = 49, ତାହେଲେ ପିଲାମାନେ କେତେ ମିଳିଲା? 2 × 2 ମିଳିଲା, 2 × 7 ମିଳିଲା। ତାପରେ କ'ଣ ରହିଛି? ଏଠି ଦେଖ 25 ରହିଛି, 25 କାହା କେଉଁ 2ଟାକୁ ଗୁଣିଲେ 25? 5 × 5 = 25, ତାହେଲେ 5 × 5। ଏବେ ତୁମେ ଗୁଣନିୟୋଗ ବାହାର କରିଦେଲ, ବର୍ଗମୂଳଟା କେମିତି ଉଠେଇବ? 2ଟା ସଂଖ୍ୟାରୁ ଗୋଟାଏ ସଂଖ୍ୟା ନେବ। ଦେଖ 2ଟା 2 ଅଛି, ଗୋଟେ 2 ଯିବ, 2ଟା 7 ରହିଛି, ଗୋଟେ 7 ନେବ, 2ଟା 5 ରହିଛି, ଗୋଟେ 5 ନେବ, 2 × 7 = 14, 14 × 5 = 70। ତାହେଲେ ପିଲାମାନେ ଦେଖ, 70 ତୁମର କେଉଁ ଅପସନ୍ ରହିଛି? ଅପସନ୍ ବିରେ ରହିଛି, ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ତାପରେ ପିଲାମାନେ ନେକ୍ସଟ ଦେଖ, ଗୋଟିଏ ପଦାର୍ଥ 7,500 ଟଙ୍କାରେ କିଣି 8,400 ଟଙ୍କାରେ ବିକ୍ରି କଲେ, ତାହେଲେ ଶତକଡ଼ା ଲାଭ କେତେ ହେବ? ପିଲାମାନେ ଲାଭ କେମିତି ବାହାରିବ? ବିକ୍ରି ଦାମ ଫେରାଣ କିଣା ଦାମ, ତାହେଲେ 8,400 ଫେରାଣ 7,500। ଶୂନ ଶୂନ ଗଲେ ଶୂନ, ଶୂନ ଶୂନ ଗଲେ ଶୂନ, 4 × 5 ଜୀବନ, 1 ଆସିଲା 14, 14 × 5 ଗଲେ ହେରି 9, 1 ଯାଇଛି ହେରି ଆଉ ରହିଲା 7, 7 × 7 ଗଲେ 0, ତାହେଲେ ଲାଭ ହେଲା 100, ସରି 900। ଆମର କ'ଣ ବାହାର କରିବାକୁ ଦେଇଛି? ଶତକଡ଼ା ଲାଭ। ତାହେଲେ ଶତକଡ଼ା ଲାଭଟା କେମିତି ବାହାରିବ? ଲାଭ ହରଣ କ୍ରୟ ମୂଲ୍ୟ ଗୁଣନ 100, ଲାଭ ହେଉଛି 900। କ୍ରୟ ମୂଲ୍ୟ କେତେ ଟଙ୍କାରେ କିଣା ହେଇକି ଆସିଛି? 7,500 ଟଙ୍କାରେ କିଣା ହେଇକି ଆସିଛି, ତାହେଲେ 7,500 × 100। ଦେଖ ପିଲାମାନେ, 2ଟା 0 କଟିଗଲା, 5ରେ ଭାଗ କଲେ କେତେ ହେଇଯିବ? 15, 5ରେ ଭାଗ କଲେ 5 × 5 ରହିଲା କେତେ? 4, 40, 5 × 40 = 0। ପୁଣି ଦେଖ 5ରେ ଭାଗ ହେଇଯିବ, 5ରେ ଭାଗ କଲେ 5 × 3 = 15, 8 × 5 ଗଲେ 3 × 3 = 5, 100 × 30। ଏଇଟା 5ରେ ଭାଗ କଲେ 5 × 3 = 15, 36 × 3ରେ ଭାଗ କଲେ 3 × 3 = 2, 12। ତାହେଲେ ଶତକଡ଼ା ଲାଭ କେତେ ହେଲା? 12 %, 12 % ଅପସନ୍ ସିରେ ରହିଛି, ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ତାପରେ ପିଲାମାନେ ନେକ୍ସଟ ଦେଖ କ'ଣ ରହିଛି, ନେକ୍ସଟ କ୍ୱେଶ୍ଚିନ୍ରେ ଦେଇଛି, ନିର୍ଦ୍ଧାରିତ ମୂଲ୍ୟର 3/4 ଭାଗ ଦେଇ ଏ ଗୋଟିଏ ରେଡ଼ିଓ କିଣିଛି ଏବଂ ଏହାକୁ ନିର୍ଦ୍ଧାରିତ ମୂଲ୍ୟଠାରୁ ଅଧିକ 20 ଶତକଡ଼ାରେ ବିକିଛି, ତାହେଲେ ଏ ଶତକଡ଼ା କେତେ ଲାଭ କରିଛି? ତାହେଲେ ଆମେ କ'ଣ କରିବା, ତାର ଲାଭଟା ବାହାର କରିବା କେତେ? ଦେଖ ପିଲାମାନେ, ସବୁଠାରୁ ସହଜ ଉପାୟ ହେଉଛି ତାର କ'ଣ, ରେଡ଼ିଓର ନିର୍ଦ୍ଧାରିତ ମୂଲ୍ୟ ଯେଉଁ ଦେଇଛି, ନିର୍ଦ୍ଧାରିତ ମୂଲ୍ୟରୁ ସବୁ ନେଇଛି। ତୁମେ ମାନେ କ'ଣ କରିବ, ନିର୍ଦ୍ଧାରିତ ମୂଲ୍ୟ ମନେକର 100 ଟଙ୍କା, 3/4 କ'ଣ ଏ ରେଡ଼ିଓଟାକୁ କିଣିଛି, ତାହେଲେ ରେଡ଼ିଓର କ୍ରୟ ମୂଲ୍ୟ କେତେ? କ୍ରୟ ମୂଲ୍ୟ ହେଉଛି 100 × 3/4, ତାହେଲେ 100 × 3/4, 100 × 4 ଭାଗ କଲେ 25, 25 × 3 = 75, ତାହେଲେ 75 ଟଙ୍କା ହେଉଛି ତାର କ୍ରୟ ମୂଲ୍ୟ। ତାପରେ ସେ କ'ଣ କହିଛି, ତାର ନିର୍ଦ୍ଧାରିତ ମୂଲ୍ୟଠାରୁ ଅଧିକ 20 ଶତକଡ଼ାରେ ବିକିଛି, ତାହେଲେ ତାର ନିର୍ଦ୍ଧାରିତ ମୂଲ୍ୟ କେତେ ଥିଲା? 100 ଥିଲା, ତାହେଲେ ତାର ବିକ୍ରି ଦାମ କେତେ? ବିକ୍ରି ମୂଲ୍ୟ ହେଉଛି ତାଠୁ 20 ଶତକଡ଼ା ଅଧିକ, ତାହେଲେ 100ରେ ଆମେ 20 ମିଶେଇଦେଲେ କେତେ ହେଇଯିବ? 120 ଟଙ୍କା, କିଣିଥିଲା 75 ଟଙ୍କାରେ, ବିକିଲା 120 ଟଙ୍କାରେ, ତାହେଲେ ତାର ଲାଭ କେତେ ହେଲା? ଲାଭ ହେଉଛି 120 × 75, 0 × 5 = 2, 1 + 10, 10 × 5 = 5, 1 + 4 = 11, 11 + 7 = 4, 45 ଟଙ୍କା, ତାହେଲେ ଶତକଡ଼ା ଲାଭ କେତେ ହେବ?
ପିଲାମାନେ ଦେଖ ଶତକଡ଼ା ଲାଭ କେମିତି ବାହାର କରିବା, ଲାଭ ହରଣ କ୍ରୟ ମୂଲ୍ୟ 75 ଗୁଣନ 100, 25ରେ ଭାଗ କଲେ 25 ଚଉକୁ 100, 25 3 75, 45କେ 3ରେ ଭାଗ କଲେ 3 କେ 3 ରହିଲା 1 15, 3 5 15, 15 6 60। ତାହେଲେ ଶତକଡ଼ା କେତେ ଲାଭ ହେଲା, 60। 60 ଅପସନ୍ ସିରେ ରହିଛି, ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ତାପରେ ନେକ୍ସଟ ଦେଖ ପିଲାମାନେ, ଆମର ଗୋଟେ ସମୀକରଣ ସରି ସରଳ କରିବାକୁ ଦେଇଛି, ତାପରେ ତାର ପଚାରିଛି ଆପାତତଃ ମୂଲ୍ୟ କେତେ ହେବ। ତାହେଲେ ପିଲାମାନେ ଦେଖ, 389 ଗୁଣନ 51, ଦେଖ ପିଲାମାନେ ଆପାତ ମୂଲ୍ୟ ଦେଇଛି 389। ତାହେଲେ ତାକୁ ଯଦି ଏକକ ମାନେ ଦଶକ ସୁଦ୍ଧା ଯଦି ତାକୁ ରାଉଣ୍ଡ ଫିଗର କରିବା, ତାହେଲେ କେତେ ହେଇଯିବ, 350 ଗୁଣନ 51କୁ ଯଦି ଆମେ ଦଶକର ସହିତ ରାଉଣ୍ଡ ଫିଗର କରିବା, ତାହେଲେ 50 ତାର ଆପାତ ମୂଲ୍ୟ। ମିଶାଣ 632ର କେତେ ହେଇଯିବ, 630, ହରଣ 31ର ଆପାତ ମୂଲ୍ୟ 30। ଦେଖ ପିଲାମାନେ ଏଇଟା ହେଉଛି ପୁରା ସର୍ଟକଟରେ। ତାହେଲେ ବି ଗୁଣନ କରିବା, 5 5 25, 5 2 5 3 15, 2 17, 2ଟା 0 ରହିଛି, 2ଟା 0 ଦେଇଦେବା, ହେଇଗଲା 17,500। ଦେଖ ପିଲାମାନେ 630କୁ ମଧ୍ୟ 30ରେ ହରିକି ତୁମେମାନେ ବାହାର କରିପାରିବ। କିନ୍ତୁ ଦେଖ ଏଥିରେ ଟିକେ ପ୍ରୋବ୍ଲେମ୍ ମଧ୍ୟ ହେଇଯିବ, କାରଣ ଏଇଟା ଆମର ସର୍ଟ ଟ୍ରିକ୍ରେ ରହିଛି, କିନ୍ତୁ ତଥାପି ପ୍ରୋବ୍ଲେମ୍ ହେଇଯିବ, କାରଣ ଆମର ଏଠି କ'ଣ ଦଶମିକ ସଂଖ୍ୟାରେ କିଛି ବି ନାହିଁ। ତାହେଲେ ଏଠି କ'ଣ କରିବା, 349କୁ 51ରେ ପ୍ରଥମେ ଗୁଣିଦେବା, 349କୁ 51ରେ ଗୁଣିଲେ ହେବ 17,799। ମିଶାଣ 632କୁ ଯଦି ଆମେ 31ରେ ହରିବା, ତାହେଲେ କେତେ ମିଳିବ, 20.387 ଏତିକି। ତାହେଲେ 17,799ରେ 20.387 ମିଶାଇଲେ କେତେ ହେବ, 17,819.387। ପିଲାମାନେ ଦେଖ 17,800ର ପାଖାପାଖି କିଏ ରହିଛି, 17,821 ରହିଛି, ତାହେଲେ ଆନ୍ସର୍ ହେଇଯିବ ଅପସନ୍ ସି। ତାପରେ ନେକ୍ସଟ ଦେଖ କ'ଣ ରହିଛି, ଶତକଡ଼ା ବାର୍ଷିକ କେତେ ସରଳ ସୁଧରେ 16 ବର୍ଷରେ ମୂଳଧନ 2 ଗୁଣ ହୋଇଯିବ, ମାନେ 16 ବର୍ଷର ମୂଳଧନଟା 2 ଗୁଣ ହେବ। ତାହେଲେ ଦେଖ ପିଲାମାନେ ଏଠି ମୂଳଧନଟା ମନେକର କେତେ, ମନେକର ମୂଳଧନ ହେଉଛି ଆମର ଏକ୍ସ, ତାହେଲେ ସମୂଳ ସୁଧଟା ଆମାଉଣ୍ଟ ଆମାଉଣ୍ଟ କେତେ ହେଇଯିବ, 2 ଗୁଣ ହୋଇଯିବ, ତାହେଲେ 2x ହେଇଯିବ। ତାହେଲେ ସୁଧ ଆଇ କେତେ ହେବ, 2x x ଫେରିଦେବା, 2x x ଗଲେ x ରହିବ। କ'ଣ ଦେଇଛି ଆମକୁ ପଚାରିଛି, ବାର୍ଷିକ କେତେ ସରଳ ସୁଧରେ, ମାନେ ତାର ହାର ପଚାରିଛି, ହାର ଆର୍ ବାହାରିବ। ପିଲାମାନେ ଆଇ ବାହାର କରିବାର ସୂତ୍ର କ'ଣ, ଆଇ ଗୁଣନ 100 ବାଇ ପି ଇଣ୍ଟୁ ଟି, ତାହେଲେ ଆଇ କେତେ ସୁଧ କେତେ, ଏକ୍ସ ଗୁଣନ 100, ପି ମୂଳଧନଟା କେତେ, ଏକ୍ସ ଗୁଣନ ଟି ସମୟ, ସମୟଟା କେତେ, 16 ବର୍ଷ। ତାହେଲେ ପିଲାମାନେ ଦେଖ ଏକ୍ସ ଏକ୍ସ କଟିଗଲା, 25ରେ ଭାଗ କଲେ ସରି 4ରେ ଭାଗ କଲେ 25, 4ରେ ଭାଗ କଲେ 4, 25/4 ଅପ୍ରକୃତ ଭଗ୍ନାଂଶରେ ରହିଛି, ତାକୁ ଯଦି ଆମେ ବିଂଶ୍ର ଭଗ୍ନାଶ କରିବା କ'ଣ ମିଳିବ, 424 ରହିଲା 1 1/4, ଏଇଟା ରହିଛି ଅପସନ୍ ବିରେ, ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ତାପରେ ନେକ୍ସଟ ଦେଖ ପିଲାମାନେ କ'ଣ ଦେଇଛି, ଏକ ସମକୋଣ ତ୍ରିଭୁଜର ଲମ୍ବବତ 2ଟି ବାହୁ 5 ସେମି ଓ 12 ସେମି। ମନେକର ଏଇଟା ହେଉଛି ଗୋଟେ ତ୍ରିଭୁଜଟି ହେଲା, ତାହେଲେ ଏଇଟା କେତେ 5, ଏଇଟା ହେଉଛି 12, ସମକୋଣ ତ୍ରିଭୁଜ। ଏଇ ତ୍ରିଭୁଜର ପରିମିତି ମାନେ ପରିସୀମାଟା କେତେ ହେବ, ପିଲାମାନେ ଦେଖ ଏଇଟା ଯଦି 5, ଏଇଟା 12, ତାହେଲେ ଏଇ ଯେଉଁ କର୍ଣ୍ଣଟା କେତେ ହେବ, କର୍ଣ୍ଣଟା କେମିତି ବାହାରିବ, 5ର ସ୍କୋୟାର ପ୍ଲସ 12ର ସ୍କୋୟାର ରୁଟ୍ ଓଭର, 5 5 25, 12କୁ 12ରେ ଗୁଣିଲେ 144, 144କୁ 25ରେ ମିଶାଇଲେ 169, 169ର ରୁଟ୍ ଓଭର ହେଉଛି 13, ତାହେଲେ ଏଇଟା ବାହାରିଲା 13। ପରିମିତି ମାନେ ପରିସୀମା, ପରିସୀମା କେମିତି ବାହାରିବ, 3ଟା ଯାକ ବାହୁକୁ ମିଶାଇଦେବା, ତାହେଲେ 13 12 5 ସବୁକୁ ମିଶାଇଦେବା, 3ରେ 2 ମିଶିଲେ 5, 5ରେ 5 ମିଶିଲେ 10, 0 ଲକ୍ଷ ନେଲା 1, 1ରେ 1 ମିଶିଲେ 2, 2ରେ 1 ମିଶିଲେ 3, ତାହେଲେ କେତେ ବାହାରିଲା, 30 ସେମି, 30 ଅପସନ୍ ଡିରେ ରହିଛି, ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ତାପରେ ଦେଖ ପିଲାମାନେ କ'ଣ ଦେଇଛି, 154 ଗୁଣନ 18 ହେଉଛି 2772, ତାହେଲେ 27.72 ହରଣ 1.8 କେତେ ହେବ। ତାହେଲେ ପିଲାମାନେ ଦେଖ ଯେଉଁ ଦଶମିକ ଦେଇଛି ତାକୁ ପ୍ରଥମେ ଆମେ ଭଗ୍ନାଂଶ କରିକି ଲେଖିଦେବା, 27.72 ଭଗ୍ନାଂଶ କଲେ କେତେ ହେବ, 2772 ହରଣ, ଦଶମିକ ପରେ 2ଟା ସଂଖ୍ୟା, ତାହେଲେ 1ରେ 2ଟା 0, ହରଣ ରହିଛି 1.8କୁ ଭଗ୍ନାଶ କଲେ 18/10। ଏବେ ଦେଖ ଫାଷ୍ଟ ଯାହା ରହିଛି ସେଇଆ ରହିବ 72/100, ହରଣ ରହିଛି ଗୁଣନ ହେଇଯିବ, ଏଇଟା ଓଲଟି ଯିବ 10/18,
ପିଲାମାନେ ଦେଖ 2772କୁ ଯଦି ଆମେ 18ରେ ଭାଗ କରିବା କେତେ ମିଳିବ? ଏଇଟାକୁ ଏଇଟା ହରଣ କଲେ କେତେ ହେବ? ଏଇଟା ବାହାରିବ 154, ତାହେଲେ ଏଠି ମିଳିଲା 154। ଏଠି ଗୋଟେ ଶୂନକୁ ଗୋଟେ ଶୂନ କଟିଗଲା, ଆଉ କେତେ ରହିଲା? 10, ତାହେଲେ 154 / 10। ପିଲାମାନେ ଦେଖ, 1ରେ ଗୋଟେ ଶୂନ ରହିଛି, ତ ଯଦି ଆମେ ତାକୁ ଦଶମିକରେ ପ୍ରକାଶ କରିବା କେତେ ହେବ? ଡାହାଣ ପଟୁ ଗୋଟେ ଛାଡ଼ିକି ଦଶମିକ ଦିଆ ହେବ, ତାହେଲେ 15.4। 15.4 କେଉଁଥିରେ ରହିଛି? ଅପସନ୍ ବିରେ ରହିଛି। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ତାପରେ ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ରହିଛି। ଜଣେ କ୍ରିକେଟର 24 ଇନିଂସରେ ହାରାହାରି 28 ରନ୍ କରିଛି। ପିଲାମାନେ ହାରାହାରିଟା କେମିତି ବାହାରେ? ସବୁ ତକକୁ ମିଶିଆ ହେବ, ହରଣ ଯେତିକି ଜଣଉଥିବେ ବା ଯେତିକିଟା ମ୍ୟାଚ୍ ହେଇଥିବ ସେତିକିରେ ଭାଗ କଲେ ହାରାହାରି ବାହାରିବ। ତାହେଲେ 24 ଇନିଂସରେ ହାରାହାରି ରନ୍ ହେଉଛି 28। 25ତମ ଇନିଂସରେ କେତେ ରନ୍ କଲେ ତାଙ୍କର ହାରାହାରି 29 ରନ୍ ହେବ? ତାହେଲେ ଯେତେବେଳେ ସେ 24 ଇନିଂସ କରୁଛନ୍ତି ସେତେବେଳେ ତାଙ୍କର ମୋଟ ରନ୍ କେତେ ହେବ? 24 ଇନିଂସରେ 24×9 = 28, 24×28 ଗୁଣିଲେ 672। 25ତମ ଇନିଂସରେ 29 ହେବ, ତାହେଲେ ଟୋଟାଲ ରନ୍ କେତେ ହେଇଯିବ? 25×9 = 29, 725। ସେ କ'ଣ ପଚାରିଛି? 25ତମ ଇନିଂସ ପଚାରିଛି। କ'ଣ କରିବା? ଦୁଇଟାକୁ ଫେଡ଼ିଦେଲେ ବାହାରି ପଡ଼ିବ, 725 ଫେଡ଼ାନ 672। 5×2 = 3, 2×7 ଯିବନି, 1 ଆସିଲା 12, 12×7 = 5। ଏଠୁ 1 ଯାଇଛି ହେରି, ଆଉ ରହିଛି 6, 6×6 = 0, ତାହେଲେ କେତେ ବାହାରିଲା? 53। 53 ଅପସନ୍ ଡିରେ ରହିଛି, ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ତାପରେ ନେକ୍ସଟ ଏକ କ'ଣ ରହିଛି? ଗୋଟିଏ ସ୍କୁଲରେ 3/5 ଭାଗ ପିଲା ହେଉଛନ୍ତି ବାଳକ ଏବଂ ବାଳିକାମାନଙ୍କ ସଂଖ୍ୟା ହେଉଛି 800। ତାହେଲେ ବାଳିକାମାନଙ୍କ ସଂଖ୍ୟା ବାଳକମାନଙ୍କ ସଂଖ୍ୟା କେତେ? ତାହେଲେ ପିଲାମାନେ ଦେଖ, ମନେକର ସ୍କୁଲରେ ମୋଟ ପିଲା କେତେ? 1। ସେଥିରୁ ବାଳକ କେତେ? 3/5। ତାହେଲେ ବାଳିକା କେତେ ହେବେ? ଯେଉଁ ବାଳିକା ଦେଇଛି, ଦେଖ ପିଲାମାନେ, ଟୋଟାଲଟାକୁ ଯଦି ଆମେ ଟୋଟାଲ ହେଉଛନ୍ତି 1 ପିଲା, ସେଥିରୁ ବାଳକ ହେଉଛନ୍ତି 3/5। ଯଦି ଆମେ ବିୟୋଗ କରିଦେବା ବାଳିକା ବାହାରି ପଡ଼ିବ, ବାଳିକା କେତେ? 800 ଦେଇଛି। ତାହେଲେ ଏଠି ଦେଖ, 5 ନେଇଯିବା ଲସକୁ, ତାହେଲେ 5x - 3 800, ଏଇଟା ଯିବ 3x/5। ତାହେଲେ ଏଠି 3x, 5×3 = 2, 2x = ଏଠି ଦେଖ ପିଲାମାନେ, ଏଇଟା ଗୁଣିଦେବା, 8×5 = 40, 2×0, ତାହେଲେ ଏକ୍ସ କେତେ ହେଇଯିବ? 4000 ହରଣ 2, 4000କୁ 2 ହେଲେ 2×2 = 4, 3×0 = 2000। ତାହେଲେ ବାଳକ କେତେ ପଚାରିଛି? ଟୋଟାଲ ପିଲା 2000, ସେଥିରୁ ଝିଅ ହେଉଛନ୍ତି 800 ବା ବାଳିକା, ତାହେଲେ ବାଳକ କେତେ? 2000 ଫେଡ଼ାନ 800। 0008 ଯିବନି, 1 ଆସିଲା 10, 10×8 = 2, 1 ଯାଇଛି, ରହିଲା 1 1200। 1200 ଅପସନ୍ ସିରେ ରହିଛି, ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ପିଲାମାନେ ଦେଖ, ଆମର ଗଣିତର ମଧ୍ୟ 20 କ୍ୱେଶ୍ଚିନ୍ ସରିଯାଇଛି। ଆଶା କରୁଛି ତୁମେମାନେ ଗଣିତ ଭଲ ଭାବରେ ବୁଝିପାରିଥିବ, ଏବଂ ଯଦି ତୁମେମାନଙ୍କର କିଛି କୌଣସି ଟପିକ୍ରେ ବି ଡାଉଟ୍ ରହିଛି, ତ ଆମର ଚ୍ୟାନେଲ୍ ପେଜ୍ରେ ଅନଲାଇନ୍ ଭିଡ଼ିଓ ଅଛି, ତୁମେମାନେ ଯାଇକି ସେଠୁ ଦେଖିପାରିବ। ନହେଲେ ଏବେ ବି ମଧ୍ୟ ଟାଇମ୍ ରହିଛି, ଆମ ପାଖରେ ଆଉ 2-3 ଦିନ ସମୟ ରହିଛି, ତ ତୁମେମାନେ ଯଦି କହିବ ଆମେ ଆଉ ଥରେ ମଧ୍ୟ ସେ ଟପିକ୍ ତୁମକୁ ଭଲ ଭାବରେ ବୁଝାଇଦେବୁ। ଏବେ ଚାଲ ଆମେ ଭାଷା ପରୀକ୍ଷା ଦେଖିବା। ଦେଖ ପିଲାମାନେ, ଭାଷା ପରୀକ୍ଷାରେ ଆମେ କ'ଣ କରିବା? ଅନୁଚ୍ଛେଦଟିକୁ ଭଲ ଭାବରେ ପଢ଼ିବା, ତାପରେ ଯାଇକି ତା'ର କ୍ୱେଶ୍ଚିନ୍ ଆନ୍ସର କରିବା। ତାହେଲେ ଦେଖ, ଅନୁଚ୍ଛେଦରେ କ'ଣ ରହିଛି? ଦୀପକ ବହୁତ ଉତ୍ସାହିତ ହୋଇଥିଲା, ସେ ରବିବାର ଦିନ ତା କକା ଓ ସମ୍ପର୍କୀୟ ପ୍ରୀତା ଓ ରିୟା ସହିତ ପିକନିକ୍ ଯାଇଥିଲା। ସେ ନିଜର ସନ୍ତରଣ କିଟ୍, ଜଳଖିଆ ଓ ଖେଳ ଜିନିଷ ଏକ ପଛ ପକା ବ୍ୟାଗ୍ରେ ପ୍ୟାକ୍ କରି ନେଇଥିଲା। ସେମାନେ 6:00 ଯାତ୍ରା ଆରମ୍ଭ କଲେ। ଏହା ଏକ ଲମ୍ବା ସମୟର ଡ୍ରାଇଭ୍ ଥିଲା ଏବଂ ସେମାନେ ପିକନିକ୍ ସ୍ଥଳରେ 9 ପହଞ୍ଚିଲେ। 6 ବାହାରିଲେ ସକାଳ, 9 ଯାଇକି ପହଞ୍ଚିଲେ। ଏହା ଥିଲା ଗାଁର ଏକ ଫାର୍ମ ହାଉସ୍। ସେମାନେ ଧାନ ଜମି ଓ ଧାନ କେମିତି ଚାଷ କରାଯାଇଛି ଦେଖିବାକୁ ଗ୍ରାମ ଚାରିପଟେ ବୁଲିଲେ। ସେମାନେ ଗଛରେ ଚଢ଼ିଲେ ଏବଂ ଆମ୍ବ ଓ ପିଜୁଳି ତୋଳିଲେ। ସେମାନେ ଉପରବେଳା ଗଛ ତଳେ ବସିଲେ ଓ ଲଞ୍ଚ କଲେ। କକା ଯେତେବେଳେ ଘରକୁ ଫେରିବାକୁ କହିଲେ, ସେମାନେ ଆଉ କିଛି ଅଧିକ ସମୟ କଟାଇବାକୁ ଚାହୁଁଥିଲେ, କାରଣ ସେମାନଙ୍କ ଗ୍ରାମଟି ଖୁବ୍ ଭଲ ଲାଗୁଥିଲା। ତାହେଲେ ପିଲାମାନେ ଦେଖ, ଆମେ ଏଇ ଅନୁଚ୍ଛେଦଟି ପଢ଼ିଦେଲେ, ଏବେ ଚାଲ ତା'ର କ୍ୱେଶ୍ଚିନ୍ ଆନ୍ସର କରିବା। ଦେଖ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି? ଉତ୍ସାହିତ। ଉତ୍ସାହିତ ଶବ୍ଦର ଅର୍ଥ କ'ଣ? ଉତ୍ସାହିତ ମାନେ ଆନନ୍ଦିତ ବା ଅତ୍ୟଧିକ ଖୁସି, ତାହେଲେ ଅପସନ୍ ବିରେ ରହିଛି ବହୁତ ଖୁସି, ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ତାପରେ ଦେଖ, ଦୀପକ ଓ ତାର ସମ୍ପର୍କୀୟ ଗଣ ଗାଁରେ ବୋର୍ ହେଲେ, ପିକନିକ୍ ଉପଭୋଗ କଲେ, ଘରକୁ ଫେରିବାକୁ ଚାହିଁଲେ, ଗଛ ଚଢ଼ିପାରିଲେ ନାହିଁ, ସେମାନେ କ'ଣ କଲେ? ପିକନିକ୍ ଉପଭୋଗ କଲେ, ଆହୁରି ସେଠି କିଛି ସମୟ ବିତେଇବାକୁ ଚାହୁଁଥିଲେ, ତାହେଲେ ଅପସନ୍ ବି ହେଉଛି କରେକ୍ଟ ଆନ୍ସର।
नेक्स्ट क्वेश्चन, दीपक पिकनिक जाइला कहा सहित, कहा सहित से पिकनिक जाइला, पितामाता कका संपर्कियों बंधु मान भौणी कका एवं संपर्क ऑप्शन बी हूँ करेक्ट आंसर। पिकनिक स्थल गोटे पिकनिक स्थल गोटे कौन थी गोटे गाँ थ ग्राम थी ऑप्शन सी हूँ करेक्ट आंसर। कका दीपक को बुझाई थे केमी आम खाओ पहरू गाड़ी चलाओ धान लगाओ केमी से धान लगाने से विषय ऑप्शन डी हूँ करेक्ट आंसर। तापर नेक्स्ट अनुच्छेद रही टणाटणी खेल तुम खेली कि यह भारी कौतुकीय खेल। टणाटणी खेल खेल तुम दरकार किसी खोला जगह गोटे लंबा एवं शक्त दौड़ी और दुई दल खेला। जदि दुई दल सामान भाव शक्तिशाली होता तेल खेल झमिजी दुई दल मझे गोटे रेखा टणा जाए जो दल टणा हो मझी रेखा अतिक्रम कै से दल पराजय बरण कै। दौड़ी शेष भाग दल सबुठ बलवान खेला हाथ में थाए एवं संघटित भाव दल निज निज को टाणी था खेला जाऊ जगटी ढीमा पथर सबक परिष्कार करने नचे यह खंडिया घबरा करदे थाए। तार पाने अनुच्छेद पढ़िले एवं चल तार क्वेश्चन आंसर करवा। टणाटी खेल हूँ एक युद्ध एक रसी एक खेल एक लड़े एक खेल तेल ऑप्शन सी हूँ करेक्ट आंसर। टणाटी खेल आम करण कर मुष्टिजुद्ध लुचालुची दौड़ी टणा बैटिंग और बोलिंग टणाटी खेल आम दौड़ी टण टाणी था ऑप्शन सी हूँ करेक्ट आंसर। दौड़ी शेष भाग टीम डैश सदस्य हाथ में थाए सबुठ डेगा सबुठ गेड़ा सबुठ बड़ुआ सबुठ जुवा सबुठ बड़ुआ लोक हाथ में थाए ऑप्शन सी हूँ करेक्ट आंसर। मध्यरेखा को अतिक्रम कर जो दल चली जाए से हूँ मझीरेखा को जी से अतिक्रम करदे से कौन हम पराजयी हम तेल ऑप्शन बी हूँ करेक्ट आंसर। संगठित शब्दर अर्थ संगठित मानने एकजुट तेल ऑप्शन ए हूँ करेक्ट आंसर। एवं आम नेक्स्ट अनुच्छेद पढ़ा। सुस्थ रहा कि ओजन कमेबा को केवल दुईट सरल नियम रही तुमको कम चर्बी और शर्करायुक्त संतुलित खाद्य खावाक अधिक व्यायाम करने को पड़े। ओजन कमेबा तुमको उपवास रखना जदि तुम्हें कम चीनी केक बिस्कुट खाओ एवं अधिक फल पनीपरिया खावा सहित तो प्रचुर पा पीब तेज तुम ओजन कम हो सुस्थ रतिदिन चल कि सैकेल चालन कर भिडियो गेम खेल कि टेलीजन देखा छाड़े अधिक सक्रिय हो ताले पिलामने एथरामको कोन कहे छि केमिते हमें सुस्थ रहबा से विषय रे कह जाय छि। ताले हमें अनुच्छेद रे पढ़िले ताले चलो एबे हमें क्वेश्चन आंसर करबा। आमे केमिते सुस्थ रह परबा संतुलित खाद्य खाइबा व्यायाम करबा द्वारा ताले ऑप्शन सी हो छि करेक्ट आंसर। ओजन कमेबा पय हमको कोन अधिक खाइबा पड़ो अधिक हमें कोन खाइबा फल और पानी परबा ऑप्शन बी हो छि करेक्ट आंसर। नेक्स्ट क्वेश्चन, अधिक सुस्थ रहा आमको कौन प्रचुर पीवा पड़ो आम प्रचुर प्रचुर कौन पीवा पा ऑप्शन सी हूँ करेक्ट आंसर। समस्त क्योंटी उत्तम व्यायाम समस्त कौटा करें चलवा एवं सैकेल चलवा ऑप्शन ए हूँ करेक्ट आंसर। सक्रिय शब्द विपरीत अर्थबोधक शब्द सक्रिय विपरीत हूँ निष्क्रिय ऑप्शन बी हूँ करेक्ट आंसर। एवं आम नेक्स्ट अनुच्छेद पढ़ा। शरत ऋतु ग्रीष्म और शीत ऋतु मध्य आसी था एही सुंदर ऋतुटि बहुत परिवर्तन देखा देखाई दिन छोट हो गछर पत्र सब सबुज रंगर गाट नाली हलदिया और कमला रंग को बदली जाए प्रकृत में गछ सब निजर पत्र को सबुज रखापी सूर्यालोक आवश्यक करता सूर्यालोक बिना पत्र सब झाउली पड़ती प्रायतः प्रति सका तापम्रा जेहेतु हिमबिंदु जाए पहुंची जाए घास केवल काकर नुहे कुहड़ी द्वारा आच्छादित होता प्राणी माने लंबा शीत मासर चाहिदा मेंटाबा पर्याप्त खाद्य संग्रह आरंभ कर दे थांदी जेहेतु ग्रीष्मर ताति ठारु आरंभ करे शीतर थंडा जाए आम खाप खुआई चली था सेथिपाय एही सब परिवर्तन घटी थाए। ताले पिला माने आम अनुच्छेद पढ़िले चल ए तरह क्वेश्चन आंसर करवा। देख पिला माने फर्स्ट क्वेश्चन रही ग्रीष्म एवं डैश मध्य शरत ऋतु आसे ग्रीष्म एवं शीत ऋतु मध्य शीत ऑप्शन सी रही ऑप्शन सी करेक्ट आंसर। शरत ऋतु में क्यों परिवर्तन होइथाय शरत ऋतु कौन होता है दिन छोट होता है ऑप्शन ए हूँ करेक्ट आंसर। शरत समय पत्र मौली जाए कारण ता प्रचुर सूर्यालोक पाई नए ऑप्शन बी हूँ करेक्ट आंसर। नेक्स्ट क्वेश्चन, शरत ऋतु बीतवा प्राणी मैंने कौन करवा आरंभ करते कौन कर खाद्य गर्चित ऑप्शन ए हूँ करेक्ट आंसर। आच्छादित अनेक शब्द हूँ आच्छादित अर्थ कौन ढांकी दबा ढांकी हो रहा ऑप्शन सी हूँ करेक्ट आंसर। देख पिला माने हमारे समस्त क्वेश्चन आंसर सरीगला अशीटी क्वेश्चन आम सल्व करदे सर्ट ट्रिक्रे के भाव में तुम्हें करा तुम्हें शिखीगल
जदि भिडियोटी भल लगी थाए निश्चित भाव में लाइक सेयार कमेंट कर जो मैंने नुआ चैनल को भिजिट कर जल्दी जल्दी चैनल को सब्सक्राइब कर दि पाखे बेल आइकन को प्रेस कर जहाँफल कि तुम्हें नुआ नुआ नोटिफिकेशन पाइपर। थैंक यू।